लिविंग वर्शिप मिनिस्ट्री अनुकूल्य रे आशा साउंड स्टूडियो प्रस्तुत करुची संवाद सीडी ईश्वरंक अमूल्य संपद तुम्भ वाक्य अटे प्रदीप ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଭ୍ରାନ୍ତ ଶିକ୍ଷାରୂପ ମହାମାରୀ ସର୍ବତ୍ର ବ୍ୟାପି ଯାଇଛି। ଏହି ବ୍ୟାଧିରୁ କେହି ମଧ୍ୟ ସୁରକ୍ଷିତ ନୁହନ୍ତି। ଏହି ବିଷୟକୁ ଧ୍ୟାନରେ ରଖି ପ୍ରଭୁଙ୍କର ଦାସ ଭାଇ ନିରଞ୍ଜନ ତୁରୁକ ଏକ ସମୟୋପଯୋଗୀ ସମ୍ବାଦ ହେ ଖ୍ରୀଷ୍ଟିଆନ ସାବଧାନ ପ୍ରସଙ୍ଗଟି ସିଡି ମାଧ୍ୟମରେ ଉପସ୍ଥାପନା କରୁଛନ୍ତି। ପ୍ରିୟ ଭାଇ ପ୍ରିୟ ଭଉଣୀ, ଏହି ସମ୍ବାଦଟି ଧ୍ୟାନପୂର୍ବକ ଶୁଣନ୍ତୁ। ନିଜକୁ, ନିଜର ପରିବାରକୁ ଏବଂ ମଣ୍ଡଳୀକୁ ସୁରକ୍ଷିତ ରଖନ୍ତୁ ଏବଂ ଆଗାମୀ ପିଢ଼ିକୁ ଖ୍ରୀଷ୍ଟଙ୍କ ସହିତ ମେଘମାଳାରେ ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ କରାନ୍ତୁ। ମଣ୍ଡଳୀର ମସ୍ତକ ପୁଣି ଆପଣାର ସତୀକନ୍ୟାକୁ ଶୀଘ୍ର ନେବାକୁ ଆସୁଥିବା ସ୍ୱର୍ଗୀୟ ବର ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ହେ ଖ୍ରୀଷ୍ଟିଆନ ସାବଧାନ। ମାଥ୍ୟୁ 24:4 ଲେଖାଯାଏ, ଏଠାରେ ଏହିପରି ଲେଖାଯାଏ, ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ଅନୁକରଣ କରୁଥିବା ଅତି ପ୍ରିୟ ଶିଷ୍ୟମାନଙ୍କୁ ସେ ଏହି କଥା କୁହନ୍ତି, ସାବଧାନ, କେହି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରୁ। ଏହି ପ୍ରସଙ୍ଗରେ ଆମେ କେତୋଟି ବିଷୟ ଆଲୋଚନା କରିବା। ସାଧାରଣତଃ ଖ୍ରୀଷ୍ଟିଆନ କେଉଁ ବିଷୟଗୁଡ଼ିକ ପ୍ରତି ସାବଧାନ ହେବା ଦରକାର? ତା'ର ଅସାବଧାନତା ତା'ର ବିଶ୍ୱାସୀ ଜୀବନକୁ, ତା'ର ଖ୍ରୀଷ୍ଟୀୟ ଜୀବନକୁ କଳଙ୍କିତ ଏବଂ ପତିତ କରିଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ବାକ୍ୟରେ ଉଲ୍ଲେଖିତ 7 ମଣ୍ଡଳୀକୁ ପ୍ରାୟତଃ 2 କଥା କୁହନ୍ତି। ପ୍ରଥମ କଥା ହେଲା, ଆମ୍ଭେ ତୁମର କର୍ମ ଜାଣୁ। ଆଉ ଦ୍ୱିତୀୟ ବିଷୟ ହେଲା, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଆମ୍ଭେ ତୁମ୍ଭର କର୍ମ ଜାଣୁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସମ୍ପର୍କରେ କିଏ ଜାଣୁ ବା ନ ଜାଣୁ, ଆପଣଙ୍କ ସମ୍ପର୍କରେ ସବୁ କଥା ପ୍ରଭୁ ଯୀଶୁ ଜାଣନ୍ତି। ମଣ୍ଡଳୀର ସବୁ ଅବସ୍ଥା ପ୍ରଭୁ ଜାଣନ୍ତି। ଆପଣ ଏ କଥା ସ୍ମରଣ ରଖିବେ, ଆପଣଙ୍କର ଜୀବନ ପ୍ରଭୁ ଯୀଶୁଙ୍କ ସମ୍ମୁଖରେ ପ୍ରକାଶ୍ୟ ଅଟେ। ହୁଏତ ଆପଣଙ୍କ ସମ୍ପର୍କରେ ଅନ୍ୟମାନେ ଅଜ୍ଞ ଅଟନ୍ତି, ହୁଏତ ଆପଣଙ୍କର ଗୁପ୍ତ ଜୀବନ ବିଷୟରେ କେହି ଜାଣନ୍ତି ନାହିଁ, କିନ୍ତୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଏହି କଥା କହିବା ପାଇଁ ଚାହାନ୍ତି ଯେ ଆମ୍ଭେ ତୁମ୍ଭର କର୍ମ ଜାଣୁ। ପ୍ରିୟମାନେ, ଆପଣଙ୍କର ଜୀବନ ସମ୍ପର୍କରେ ସମସ୍ତ କଥା ପ୍ରଭୁ ଯୀଶୁ ଜାଣନ୍ତି। ଆଉ ଦ୍ୱିତୀୟ କଥା ସେ କୁହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। କେଉଁମାନେ କର୍ଣ୍ଣ ଥାଇ ମଧ୍ୟ ଶୁଣିପାରନ୍ତି ନାହିଁ? ଆପଣ ଯଦି ଜିହିଜିକଲ 12:2 ପଢ଼ିବେ, ଏଠାରେ ଏହିପରି ଲେଖାଯାଏ, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ବିଦ୍ରୋହୀ ବଂଶ ମଧ୍ୟରେ ବାସ କରୁଅଛ, ସେମାନଙ୍କର ଦେଖିବା ପାଇଁ ଚକ୍ଷୁ ଅଛି ମାତ୍ର ଦେଖନ୍ତି ନାହିଁ, ସେମାନଙ୍କର ଶୁଣିବା ପାଇଁ କର୍ଣ୍ଣ ଅଛି ମାତ୍ର ଶୁଣନ୍ତି ନାହିଁ, କାରଣ ସେମାନେ ବିଦ୍ରୋହୀ ବଂଶ। ଅନେକଙ୍କର କର୍ଣ୍ଣ ଥିଲେ ମଧ୍ୟ ଶୁଣିପାରନ୍ତି ନାହିଁ। କେଉଁମାନେ ଶୁଣିପାରନ୍ତି ନାହିଁ? ଯେଉଁମାନେ ପ୍ରଭୁଙ୍କ ଅଭିଷିକ୍ତମାନଙ୍କର ବିଦ୍ରୋହ କରନ୍ତି, ଶାସନର ବିଦ୍ରୋହ କରନ୍ତି, ପ୍ରଭୁଙ୍କର ଦାସମାନଙ୍କ ବିଦ୍ରୋହ କରନ୍ତି, ସେମାନେ ଶୁଣିପାରନ୍ତି ନାହିଁ। ପ୍ରିୟ ବନ୍ଧୁ, ଆପଣଙ୍କ ଠାରେ ମଧ୍ୟ କ'ଣ ଏହିପରି ବିଦ୍ରୋହର ଅନ୍ତଃକରଣ ଅଛି? ଯଦି ଅଛି ତାହେଲେ ମନେ ରଖନ୍ତୁ,
ଆପଣ ପ୍ରଭୁଙ୍କର ରୋବ ଶୁଣିପାରିବେ ନାହିଁ। ବାଇବଲ ଆମମାନଙ୍କୁ କାହିଁକି ଦିଆଯାଇଛି, ପରମେଶ୍ୱର କାହିଁକି ଏହି ପୁସ୍ତକ ଆମକୁ ଦେଇଛନ୍ତି, ଏହାଦ୍ୱାରା ଯେ ଆମେ ଈଶ୍ୱରଙ୍କ ବାକ୍ୟ ଜାଣିବୁ ତାହା ନୁହଁ, କିନ୍ତୁ ବାକ୍ୟର ଈଶ୍ୱରଙ୍କୁ ଆମେ ଯେପରି ଜାଣିପାରୁ। ବାଇବଲ ଏଥିସକାଶେ ଦିଆଯାଇଛି, ଆପଣ ଈଶ୍ୱରଙ୍କୁ ବାକ୍ୟ ଜାଣିବେ ତାହା ନୁହଁ, କିନ୍ତୁ ବାକ୍ୟର ଈଶ୍ୱରଙ୍କୁ ଯେପରି ଆପଣ ଜାଣିପାରିବେ। ବାଇବଲକୁ ସବୁବେଳେ ଏକ ସାନ୍ତ୍ୱନାର ପୁସ୍ତକ, ପ୍ରେମର ବାଣୀ, ଉତ୍ସାହଜନକ ପୁସ୍ତକ ଏବଂ ଭରସାର ପୁସ୍ତକ ଭାବେ ନିଅନ୍ତୁ ନାହିଁ। ଏହା ଏକ ଚେତାବନୀର ପୁସ୍ତକ ମଧ୍ୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନେକ ବିଷୟରେ ସଚେତନ କରାଇବା ପାଇଁ ଚାହାନ୍ତି, ଅନେକ ବିଷୟରେ ସାବଧାନ କରାଇବା ପାଇଁ ଚାହାନ୍ତି। ଆଉ ବିଶେଷ କରି ମଣ୍ଡଳୀ ଇତିହାସର ଶେଷ ଅଧ୍ୟାୟରେ ବାସ କରୁଥିବା ବିଶ୍ୱାସୀମାନଙ୍କୁ ସେ କେତୋଟି ବିଷୟରେ ବିଶେଷ ଭାବରେ ସାବଧାନ କରାଇବା ପାଇଁ ଚାହାନ୍ତି, ତାହା ଆଜିର ଆଲୋଚ୍ୟ ପ୍ରସଙ୍ଗ ଅଟେ। ଖ୍ରୀଷ୍ଟିଆନମାନେ କେଉଁ ବିଷୟଗୁଡ଼ିକ ପ୍ରତି ସଚେତନ ହେବା ଦରକାର? ପ୍ରଥମ ବିଷୟ ଯାହା ଆପଣମାନେ ପାଇବେ, ମାଥିଉ ତାର 10:17। ଏଠାରେ ଏହିପରି ଲେଖାଯାଏ, ମାତ୍ର ମନୁଷ୍ୟମାନଙ୍କ ଠାରୁ ସାବଧାନ ହୋଇଥାଅ, କାରଣ ସେମାନେ ତୁମ୍ଭମାନଙ୍କୁ ବିଚାରସଭାମାନଙ୍କରେ ସମର୍ପଣ କରିବେ ଓ ସେମାନଙ୍କ ସମାଜଗୃହ ସମୂହରେ କୋରଡ଼ା ମାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପ୍ରଥମ ବିଷୟରେ ସାବଧାନ ହେବା ପାଇଁ କୁହନ୍ତି, ତାହା ହେଲା ମନୁଷ୍ୟମାନଙ୍କ ଠାରୁ ସାବଧାନ। ଆଜି ଆମେ ଯେଉଁ ସମୟରେ ବାସ କରୁ, ମନୁଷ୍ୟର ସମ୍ପର୍କ, ମନୁଷ୍ୟର ପ୍ରେମ, ମନୁଷ୍ୟର ହସ, ମନୁଷ୍ୟର ଆନ୍ତରିକତା ଗୋଟେ ଛଳନା ମାତ୍ର ଅଟେ। ଏହିପରି ସମୟରେ ପ୍ରଭୁ ଯୀଶୁ କୁହନ୍ତି ମନୁଷ୍ୟମାନଙ୍କ ଠାରୁ ସାବଧାନ। ବିଶେଷରେ ବାଇବଲ କୁହେ ଦୁଷ୍ଟମାନଙ୍କ ଠାରୁ ସାବଧାନ ହୋଇକି ରୁହ, ଦୁଷ୍ଟମାନଙ୍କ ମନ୍ତ୍ରଣା ଠାରୁ ସଚେତନ ହୋଇ ରୁହ। ଏହା କହିବା ସମୟରେ ମନରେ ଗୋଟେ ପ୍ରଶ୍ନ ଆସେ, ତେବେ ଦୁଷ୍ଟ କିଏ? ଗୀତ ସଂହିତା 37:21 ଲେଖାଯାଏ ଯେ ଋଣ କରି ପରିଶୋଧ କରେ ନାହିଁ, ବାଇବଲ ତାହାକୁ ଦୁଷ୍ଟ ବୋଲି କୁହେ। ଗୀତ ସଂହିତା 112:10 ଲେଖାଯାଏ ଯେ ଅନ୍ୟର ଉନ୍ନତି ଦେଖି ସହିପାରେ ନାହିଁ, ବାଇବଲ ତାକୁ ଦୁଷ୍ଟ ବୋଲି କୁହେ। ଆଉ ବାଇବଲର ପରମେଶ୍ୱର ଆମକୁ ସଚେତନ କରାନ୍ତି ଏହିପରି ମନୁଷ୍ୟମାନଙ୍କ ଠାରୁ ସାବଧାନ ହୋଇ ରୁହ, ମନୁଷ୍ୟମାନଙ୍କ ଠାରୁ ସାବଧାନ ହୋଇ ରୁହ। ଆଜିର ସମୟରେ ଖ୍ରୀଷ୍ଟ ବିଶ୍ୱାସୀମାନେ ବିଶେଷ ଭାବରେ ସଚେତନ ହେବା ଦରକାର, ଯେଉଁମାନେ ତାଙ୍କର ଆଧ୍ୟାତ୍ମିକ ଜୀବନକୁ, ତାଙ୍କର ସାକ୍ଷର ଜୀବନକୁ କଳୁଷିତ କରନ୍ତି ଏବଂ ସେମାନଙ୍କୁ ଦୁଷ୍ଟତା ଆଡ଼କୁ ଆକର୍ଷିତ କରି ନିଅନ୍ତି। ଏ ପ୍ରକାର ଲୋକମାନଙ୍କଠାରୁ ସେମାନେ ସର୍ବଦା ସଚେତନ ହେବା ଦରକାର। ଓ ବାଇବଲର ପରମେଶ୍ୱର ଦ୍ୱିତୀୟ ବିଷୟରେ ସଚେତନ ହେବା ପାଇଁ କୁହନ୍ତି, ତାହା ଆପଣମାନେ ପାଇବେ ଲୁକ 12:15। ଏଠାରେ ଏହିପରି ଲେଖାଯାଏ, ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଦ୍ୱିତୀୟ ବିଷୟ ଆପଣ ସାବଧାନ ହେବା ଦରକାର, ତାହା ହେଉଛି ସମସ୍ତ ପ୍ରକାର ଲୋଭରୁ ସାବଧାନ, ସମସ୍ତ ପ୍ରକାର ଲୋଭରୁ ସାବଧାନ। ମାଥିଉ 6:21 ଲେଖାଯାଏ, ଯେଉଁଠାରେ ତୁମ୍ଭର ଧନ ସେଇଠାରେ ତୁମର ମନ। ଆଉ ପ୍ରଥମ ତିମତି 6:9-10 ଲେଖାଯାଏ, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଏଫିସିଓ 5:5 ଲେଖାଯାଏ ଯେ ଧନ ଲୋଭ ଆପଣଙ୍କୁ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ମଧ୍ୟ କରିପାରେ। ଯାହାର ଧନ ନାହିଁ ସେ ଦରିଦ୍ର, କିନ୍ତୁ ଯାହାର ଧନ ଛଡ଼ା ଆଉ କିଛି ନାହିଁ ସେ ମହାଦରିଦ୍ର ଅଟେ। ଯେଉଁ ବ୍ୟକ୍ତି ସବୁବେଳେ ନିଜର ଜାଗତିକ ଆବଶ୍ୟକତା ନିମନ୍ତେ, ତାର ଅର୍ଥ ନିମନ୍ତେ, ତାର ପେଟ ନିମନ୍ତେ, ତାର ପରିବାର ନିମନ୍ତେ ଚିନ୍ତା କରେ, ସେ ପ୍ରକାର ଜୀବନ ବିତାଇବା ଆମମାନଙ୍କର ଆବଶ୍ୟକ ନାହିଁ। ଆମେ କ'ଣ ଖାଇବୁ, କିପରି ବଞ୍ଚିବୁ, କିପରି ଚଳିବୁ, ସେ ସମ୍ପର୍କରେ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଯିଏ ଆକାଶର ପକ୍ଷୀକୁ ଆହାର ଦିଅନ୍ତି, ଜଳଚର ପ୍ରାଣୀଙ୍କୁ ଆହାର ଦିଅନ୍ତି, ସେ କ'ଣ ଆପଣଙ୍କର ଯତ୍ନ ନେବେ ନାହିଁ? ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ଚିନ୍ତାଗୁଡ଼ିକ ଆପଣଙ୍କୁ ଧୀରେ ଧୀରେ ଲୋଭ ଆଡ଼କୁ କଢ଼େଇ ନେବ। ସମସ୍ତ ପ୍ରକାର ଲୋଭରୁ ସାବଧାନ ହୁଅନ୍ତୁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଦଶମାଂଶ ପୁରାତନ ନିୟମର ସର୍ବନିମ୍ନ ଦାନ ଅଟେ। ଆପଣ ଦଶମାଂଶ ଦାନ କରିବା ଦ୍ୱାରା ପ୍ରଭୁଙ୍କୁ କିଛି ଦୟା କରୁନାହାନ୍ତି, କାରଣ ତାହା ତାହାଙ୍କର ପ୍ରାପ୍ୟ ଅଟେ।
ଆଉ ଦଶ ମାଂସକୁ ସମ୍ପୂର୍ଣ୍ଣ ଆକାରରେ ଆପଣ ଦେବା ପାଇଁ ଚିନ୍ତା କରନ୍ତୁ। ପୁରାତନ ନିୟମ ଦଶ ମାଂସ, କିନ୍ତୁ ନୂତନ ନିୟମ ଶତ ମାଂସ ସମ୍ପର୍କରେ କୁହେ। ଥରେ ଜଣେ ବ୍ୟକ୍ତି ମୋତେ ପଚାରୁଥିଲେ, ସାର୍ ଦଶ ମାଂସ ତ ପୁରାତନ ନିୟମର, ହେଲେ ନୂତନ ନିୟମରେ କାହିଁକି ଆମକୁ ଦଶ ମାଂସ ଦେବା ନିମନ୍ତେ ବାଧ୍ୟ କରୁଛନ୍ତି। ମୁଁ ସେ ବନ୍ଧୁଙ୍କୁ ଗୋଟିଏ କଥା କହିଲି, ପ୍ରିୟ ବନ୍ଧୁ, ହୁଏତ ପୁରାତନ ନିୟମରେ ଲୋକମାନେ ଦଶ ମାଂସ ଦେଇ ମୁକ୍ତି ପାଇଯାଉଥିଲେ, ସେମାନଙ୍କର ସର୍ବନିମ୍ନ ଦାନରେ ପ୍ରଭୁ ସନ୍ତୁଷ୍ଟ ହୋଇଯାଉଥିଲେ, କିନ୍ତୁ ନୂତନ ନିୟମର ଖ୍ରୀଷ୍ଟ ବିଶ୍ୱାସ ସେମାନଙ୍କ ନିମନ୍ତେ ଶତ ମାଂସ। ଆପଣଙ୍କୁ କହିବାକୁ ପଡ଼ିବ, ପ୍ରଭୁ ମୁଁ ବି ତୁମର, ମୋର ବି ତୁମର। ପ୍ରଭୁ ମୁଁ ବି ଆପଣଙ୍କର ଅଟେ ଏବଂ ମୋର ବି ଆପଣଙ୍କର ଅଟେ। ଆମେ ଯାହା ଦେଉ ତାହା ମଣ୍ଡଳୀ ହିସାବ ରଖେ, କିନ୍ତୁ ଆମେ ଯାହା ଦେଉନାହୁଁ ତାହାର ହିସାବ ପ୍ରଭୁ ଯୀଶୁ ରଖନ୍ତି। ଆପଣମାନେ କ'ଣ ଦିଅନ୍ତି ତାହା ଆପଣଙ୍କ ମଣ୍ଡଳୀର ରେକର୍ଡ଼ରେ ରହୁଛି, କିନ୍ତୁ ଆପଣ ଯାହା ଦାନ କରୁନାହାନ୍ତି ତାହା ପ୍ରଭୁଙ୍କ ରେକର୍ଡ଼ରେ ରହୁଛି। ସାବଧାନ ରୁହନ୍ତୁ। ମଲାଖି ତାର ତିନି ପର୍ବ ପାଞ୍ଚ ପଦରେ ଗୋଟିଏ ଶବ୍ଦ ବ୍ୟବହାର କରାଯାଏ, ଚୋର। ଯେଉଁମାନେ ପ୍ରଭୁଙ୍କ ଅର୍ଥ ପ୍ରଭୁଙ୍କୁ ନ ଦେଇ ନିଜ ନିମନ୍ତେ ବିନିଯୋଗ କରନ୍ତି, ବାଇବଲ ସେମାନଙ୍କୁ ଚୋର ବୋଲି ଆଖ୍ୟା ଦିଏ। ଯାକୁବ ପାଞ୍ଚ ପର୍ବ ଦୁଇ ପଦରୁ ଚାରି ପଦ ଯଦି ଆପଣ ପଢ଼ିବେ, ସେଠାରେ ଆପଣ ଦେଖିପାରିବେ ଯେ ଆପଣ ଯେଉଁ ଅର୍ଥ ଦାନ କରୁନାହାନ୍ତି, ଆପଣ କୌଣସି ବାହାନା କରି ନିଜ ନିମନ୍ତେ ସଞ୍ଚୟ କରି ରଖିଛନ୍ତି, ସେହି ଅର୍ଥ ଚିତ୍କାର କରୁଅଛି ଏବଂ ତାହା ବାହିନୀଗଣର ପ୍ରଭୁଙ୍କର କର୍ଣ୍ଣରେ ପ୍ରବେଶ କରୁଅଛି। ପ୍ରିୟ ବନ୍ଧୁ, ସାବଧାନ ହୁଅନ୍ତୁ। ଅନେକ ଥର ଆମେ ଏ ପ୍ରକାର କହିବାର ଶୁଣୁ, ମୁଁ କେତେ ଦେବି ଆଉ କେତେ ଦେବି, କିନ୍ତୁ ଖ୍ରୀଷ୍ଟିଆନ ଆଜି ସେ ଶବ୍ଦ ନ କହୁ, ଆଜି ସେ କହିବା ଦରକାର ମୁଁ ନିଜ ନିମନ୍ତେ କେତେ ରଖିବି। କାରଣ ପ୍ରତ୍ୟେକ ଯୁଗ ମଧ୍ୟରେ ଆପଣ ଯଦି ଦେଖିବେ, ଏଇ ଯୁଗର ଖ୍ରୀଷ୍ଟିଆନମାନଙ୍କୁ ପ୍ରଭୁ ଅଧିକ ଆଶୀର୍ବାଦ କରିଛନ୍ତି। ସବୁଠାରୁ ଯଦି ସାଂସାରିକ ଧନରେ ଆଶୀର୍ବାଦ ପ୍ରାପ୍ତ କୌଣସି ପିଢ଼ି ଥିବେ ତାହା ଏ ବର୍ତ୍ତମାନ ଯୁଗର ପିଢ଼ି ଅଟନ୍ତି। କିନ୍ତୁ ଆପଣ ଦେଖିବେ ଖ୍ରୀଷ୍ଟିଆନ ସବୁ କ୍ଷେତ୍ରରେ ଉନ୍ନତ ଅଟେ। ତାର ପ୍ରାର୍ଥନା ଜୀବନ ହୁଏତ ଠିକ୍ ଅଛି, ପବିତ୍ର ଜୀବନ ଠିକ୍ ଅଛି, ସେ ବାକ୍ୟ ପ୍ରତି ଲାଳାୟିତ ଅଟେ, କିନ୍ତୁ ଦାନ ଦେବାରେ ଅତି କାଙ୍ଗାଳି ଅବସ୍ଥାରେ ସେ ରହିଛି। ପ୍ରିୟମାନେ, ପ୍ରଭୁ ଆପଣଙ୍କଠାରୁ ଅପେକ୍ଷା କରନ୍ତି ଯେପରି ଆପଣମାନେ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ମୁକ୍ତ ହସ୍ତରେ ଦାନ କରିବେ। ପ୍ରିୟମାନେ, ଧନୀ ହେବା ପାପ ନୁହେଁ, କିନ୍ତୁ ଧନକୁ ପ୍ରେମ କରିବା ହିଁ ସମସ୍ତ ଅନିଷ୍ଟର ମୂଳ କାରଣ ଅଟେ। ଯାହା ଅଛି ଆପଣ ସେଥିରୁ ଦେବା ପାଇଁ ଆରମ୍ଭ କରନ୍ତୁ। ଅନେକ ଥର ଆମେ ବାହାନା କରିଥାଉ, ଯଦି ମୋର ଥାନ୍ତା ମୁଁ ଦେଇଥାନ୍ତି, ଯଦି ମୋର ତାହା ଥାନ୍ତା ମୁଁ ଦେଇଥାନ୍ତି, ଯଦି ମୋର ସେୟା ଥାନ୍ତା ମୁଁ ଦେଇଥାନ୍ତି। ଥାନ୍ତା ଥାନ୍ତି ନୁହଁ, ଆପଣଙ୍କର ଯାହା ଅଛି ସେଥିରୁ ଆପଣ ଦେବା ପାଇଁ ଆରମ୍ଭ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରିୟମାନେ, ପ୍ରଭୁଙ୍କ ସକାଶେ ଦେବା ନିମନ୍ତେ ଆପଣଙ୍କର ହସ୍ତକୁ ସଙ୍କୁଚିତ କରନ୍ତୁ ନାହିଁ। ଆଜି ଦେଖିବେ ଖ୍ରୀଷ୍ଟିଆନ ସବୁ କ୍ଷେତ୍ରରେ ଉନ୍ନତ ଅଟେ। ତାର ପ୍ରାର୍ଥନା ଜୀବନ ଠିକ୍ ଅଛି, ସେ ଉପବାସ କରେ, ସେ ବାକ୍ୟ ଧ୍ୟାନ କରେ, ତଥାପି ଦରିଦ୍ର ଅବସ୍ଥାରେ ରହିବାର ଆପଣ ଦେଖିପାରିବେ। ଏହାର ପଛରେ ମୂଳ କାରଣ ହେଉଛି ସେ ଦାନ ଦେଉନାହିଁ। ବାଇବଲ କହେ, ଦିଅ ତହିଁରେ ତୁମକୁ ଦିଆଯିବ। ପ୍ରିୟମାନେ, ଏହି ଧନ ଆପଣଙ୍କର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଫାନ୍ଦ ସ୍ୱରୂପ ନ ହେଉ, ତେଣୁ ଧନ ପ୍ରେମରୁ ବାହାରି ଆସନ୍ତୁ। ମାର୍ଟିନ ଲୁଥର ଥରେ ଗୋଟିଏ ଉକ୍ତି ସେ ଦେଇଥିଲେ ଯେ ଖ୍ରୀଷ୍ଟିଆନମାନେ ପରିବର୍ତ୍ତନ ହେଲେ ଚଳିବ ନାହିଁ, ସେମାନଙ୍କ ପର୍ସ ମଧ୍ୟ ପରିବର୍ତ୍ତିତ ହେବା ଦରକାର। ଆପଣ ଦାନ ନେଇ ସଦାପ୍ରଭୁଙ୍କ ଗୃହକୁ ଆସିବା ସମୟରେ କିମ୍ବା ପ୍ରଭୁଙ୍କ ନିମନ୍ତେ ଦାନ ଅଲଗା କରିବା ସମୟରେ ଆପଣ ଟିକେ ଚିନ୍ତା କରି ଦେଖନ୍ତୁ, ପ୍ରଭୁଙ୍କର ଅର୍ଥ କିଛି ଆପଣଙ୍କ ଘରେ ରହିଯାଇ ନାହିଁ ତ? ପ୍ରଭୁଙ୍କର ଯାହା ତାହା ପ୍ରଭୁଙ୍କୁ ଦିଅନ୍ତୁ, ଆଉ ଆପଣଙ୍କର ଯାହା ତାହା ଆପଣଙ୍କ ନିମନ୍ତେ ବିନିଯୋଗ କରନ୍ତୁ। ପ୍ରିୟ ବନ୍ଧୁ, ଦିନେ ଧନ ଆପଣଙ୍କୁ ଛାଡ଼ି ପଳେଇବ, ନଚେତ୍ ଆପଣ ଧନକୁ ଛାଡ଼ି ପଳେଇବେ। କିନ୍ତୁ ଧନ ଆପଣଙ୍କ ପାଖରେ ଥିବା ସମୟରେ ଆପଣ କିପରି ବିନିଯୋଗ କରୁଛନ୍ତି ସେ ସମ୍ପର୍କରେ ସଚେତନ ହୁଅନ୍ତୁ। ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କୁହେ, ସମସ୍ତ ପ୍ରକାର ଲୋଭରୁ ସାବଧାନ ହୋଇଥାଉ। ବାଇବଲ ଆମମାନଙ୍କୁ ତୃତୀୟ ବିଷୟରେ ସାବଧାନ କରାଏ, ଯାହା ଆପଣମାନେ ପାଇବେ ଫିଲିପିଓ ତାର ତିନି ପର୍ବ ଦୁଇ ପଦ। ଏଠାରେ ଏହିପରି ଲେଖାଯାଏ, କୁକୁରମାନଙ୍କଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀମାନଙ୍କଠାରୁ ସାବଧାନ,
ସୁନ୍ନତବାଦୀ ଲୋକମାନଙ୍କଠାରୁ ସାବଧାନ। ତୃତୀୟ ସାବଧାନ, ବାଇବଲର ପରମେଶ୍ୱର ମଣ୍ଡଳୀକୁ ସଚେତନ କରାଇବା ପାଇଁ ଚାହାନ୍ତି, ଯାହା ପାଉଲ ଫିଲିପିଓ ମଣ୍ଡଳୀକୁ ଲେଖନ୍ତି ଯେ କୁକୁରମାନଙ୍କ ଠାରୁ ସାବଧାନ। ଏ ପ୍ରକାର ଲେଖିବାର ଅର୍ଥ କ'ଣ? ସାଧାରଣତଃ ଏହି ଶବ୍ଦଟି ଆମମାନଙ୍କର ଘରର ଗେଟ୍ରେ ଆମେ ଦେଖିଥାଉ, ଲେଖାଯାଇଥାଏ କୁକୁରମାନଙ୍କ ପ୍ରତି ସାବଧାନ। କିନ୍ତୁ ଏଠାରେ ଗୋଟେ ମଣ୍ଡଳୀକୁ ଲେଖାଯାଉଛି, କୁହାଯାଉଛି ଯେ ତୁମେମାନେ କୁକୁରମାନଙ୍କ ଠାରୁ ସାବଧାନ ହୋଇଥାଅ। ତାହେଲେ କୁକୁରମାନେ କିଏ? ପ୍ରଭୁଙ୍କ ଅଭିଷିକ୍ତମାନଙ୍କ ବିରୁଦ୍ଧରେ ଯେମାନେ କଥାବାର୍ତ୍ତା କରନ୍ତି, ଷଡ଼ଯନ୍ତ୍ର କରନ୍ତି, ସେମାନଙ୍କୁ ନାଲି ଆଖି ଦେଖାନ୍ତି, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। ଯାହା ଆପଣମାନେ ପାଇବେ ଦ୍ୱିତୀୟ ସାମୁଏଲ ଷୋହଳ ପର୍ବ ନଅ ପଦ। ଗାଲାତୀୟ ମଣ୍ଡଳୀକୁ ପାଉଲ ଲେଖନ୍ତି ଗାଲାତୀୟ ପାଞ୍ଚ ପର୍ବ ପନ୍ଦର ପଦରେ ଯେ ମଣ୍ଡଳୀ ମଧ୍ୟରେ କାମୁଡ଼ା କାମୁଡ଼ି ହେଉଛି। ଅନେକ ମଣ୍ଡଳୀ ମଧ୍ୟରେ କାମୁଡ଼ା କାମୁଡ଼ି ହୁଅନ୍ତି। ଦ୍ୱିତୀୟ କରନ୍ତୀୟ ବାର ପର୍ବ କୋଡ଼ିଏ ପଦ ଲେଖାଯାଏ ଯେ ମଣ୍ଡଳୀରେ ଦଳାଦଳି ହୁଏ, କାନ କୁହାକୁହି ହୁଏ। ମୋର ପ୍ରିୟମାନେ, କୁକୁରମାନଙ୍କଠାରୁ ସାବଧାନ ହୋଇଥାନ୍ତୁ, କାରଣ ମଣ୍ଡଳୀ ରାଜନୀତିର ଆଖଡ଼ା ନୁହେଁ। ମଣ୍ଡଳୀରେ କୌଣସି ରାଜନୀତି ଦେଖା ନଯାଉ, ମଣ୍ଡଳୀର ଲୋକମାନେ କାମୁଡ଼ା କାମୁଡ଼ି ନ ହୁଅନ୍ତୁ, ମଣ୍ଡଳୀର ଲୋକମାନେ ଦଳାଦଳି ନ ହୁଅନ୍ତୁ। ତେଣୁ ପାଉଲ ଏଇ କଥା ଲେଖନ୍ତି ଯେ କୁକୁରମାନଙ୍କ ଠାରୁ ସାବଧାନ। ମାଥିଉ ତାର ସାତ ପର୍ବ ଛଅ ପଦ ଲେଖାଯାଏ ଯେ ବାନ୍ତି କରି ପୁଣି ତାହା ଖାଇବା ପାଇଁ ଯାଏ, ବାଇବଲ ତାକୁ କୁକୁର ବୋଲି କୁହେ। ଅନେକ ସେମାନେ ତାଙ୍କର ମନ୍ଦତାରୁ ଫେରିଆସନ୍ତି, କୁକର୍ମରୁ ଫେରିଆସନ୍ତି, କିନ୍ତୁ ପୁଣି ଥରେ ସେଇ କର୍ମ ସେମାନେ କରନ୍ତି, ଆଉ ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। ଫିଲିପିଓ ତିନି ପର୍ବ ଦୁଇ ପଦରେ ଆପଣ ପୁଣି ଦେଖିବେ, ସେଠାରେ ଲେଖାଯାଏ ଯେଉଁମାନେ ଭ୍ରାନ୍ତ ଶିକ୍ଷା ଦିଅନ୍ତି, ଯେଉଁମାନେ ପ୍ରଭୁଙ୍କର ଶିକ୍ଷାର ବିପରୀତ ବିଷୟଗୁଡ଼ାକ କୁହନ୍ତି, ବାଇବଲ ସେମାନଙ୍କୁ କୁକୁର ସହିତ ତୁଳନା କରେ। ଦ୍ୱିତୀୟ ବିବରଣୀ ତେଇଶ ପର୍ବ ଅଠର ପଦ ଯଦି ଆପଣ ଦେଖିବେ, ଲେଖାଯାଏ ଯେ ସମଲିଙ୍ଗୀମାନଙ୍କୁ ବାଇବଲ କୁକୁର ବୋଲି ଆଖ୍ୟା ଦିଏ। ପ୍ରିୟମାନେ, ବାଇବଲ କୁହେ କୁକୁରମାନଙ୍କଠାରୁ ସାବଧାନ ହୋଇ ରୁହନ୍ତୁ। ଗୀତ ସଂହିତା ବାଇଶ ପର୍ବ ଷୋହଳ ପଦ ଏବଂ କୋଡ଼ିଏ ପଦ ଯଦି ଆପଣ ପଢ଼ିବେ, ଲେଖାଯାଏ ଯେ ଯେଉଁମାନେ ଯୀଶୁଙ୍କର ବିରୋଧୀ, ଯେମାନେ କୃଷର ବିରୋଧୀ, ଯେମାନେ ପ୍ରଭୁ ଯୀଶୁଙ୍କର ବିରୋଧୀ, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। ଆସୁ ଆମେ କୁକୁରମାନଙ୍କଠାରୁ ସାବଧାନ ହଉ, କାରଣ ପ୍ରକାଶିତ ବାକ୍ୟ ବାଇଶ ପର୍ବ ପନ୍ଦର ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ କୁକୁରମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। ଆସନ୍ତୁ ଆଜି ପରଠାରୁ ସମାଲୋଚନା କରିବାଠାରୁ ବାହାରି ଆସନ୍ତୁ, ବଚସା କରିବାଠାରୁ ବାହାରି ଆସନ୍ତୁ। ଯେଉଁଠାରେ ଲୋକମାନେ ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ କଥା ହୁଅନ୍ତି, ସେମାନଙ୍କ ସହିତ ଏକାଠି ବସି ଆପଣ ମଧ୍ୟ କୁକୁରମାନଙ୍କ ସହଭାଗୀ ହୁଅନ୍ତୁ ନାହିଁ। ଭ୍ରାନ୍ତ ଶିକ୍ଷାରୁ ବାହାରି ଆସିବା, ସେମାନଙ୍କଠାରୁ ସଚେତନ ହେବା, ଆମେ ଯେଉଁ କୁକର୍ମ ପରିତ୍ୟାଗ କରି ଆସିଛୁ ପୁଣି ଥରେ ସେଠାରେ ଲିପ୍ତ ନ ହେବା, ଆଉ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ ଆଗକୁ ଯିବା। ଯେତେଦୂର ସମ୍ଭବ ଆସୁ ଆମେ ପରସ୍ପରକୁ ସହଯୋଗ କରୁ, ଚେଷ୍ଟା କରୁ ଯେପରି ଆମେ ଅନ୍ୟର ଆଶୀର୍ବାଦର କାରଣ ହୋଇପାରିବା। ଚତୁର୍ଥ ବିଷୟ, ଯେଉଁ ବିଷୟରେ ଆମେ ସାବଧାନ ହେବା କଥା, ତାହା ଆପଣମାନେ ପାଇବେ ମାଥିଉ ସାତ ପର୍ବ ପନ୍ଦର ପଦ। ଏଠାରେ ଏହିପରି ଲେଖାଯାଏ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ, ବିଶେଷ କରି ଖ୍ରୀଷ୍ଟିଆନମାନେ ଏହି ଦିନମାନଙ୍କରେ ଯଦି ସାବଧାନ ହେବା ଦରକାର, ସଚେତନ ହେବା ଦରକାର, ତାହେଲେ ଏହି ଭାବବାଣୀର ସେବା କାର୍ଯ୍ୟ ପ୍ରତି ସଚେତନ ହେବା ଦରକାର। ଆଜିର ସମୟରେ ଅନେକ ପ୍ରକାର ସେବା କାର୍ଯ୍ୟ ଆସୁଛି ଯାହା ସମାଜରେ ଅନୁମୋଦିତ, ଲୋକମାନେ ଆଗ୍ରହର ସହିତ ଗ୍ରହଣ କରନ୍ତି, ତାହା ଶାସ୍ତ୍ର ଅନୁମୋଦିତ କି ନାହିଁ ତାହା ସେମାନେ ଜାଣନ୍ତି ନାହିଁ। ଈଶ୍ୱରଙ୍କର ବାକ୍ୟରେ ଯୋଗ କରି ନିଜକୁ ସୁହାଇଲା ଭଳିଆ ବା ଅନ୍ୟକୁ ଆକର୍ଷିତ କଲା ଭଳି ଏ ପ୍ରକାର ଅନେକ ଶିକ୍ଷା ଆସୁଛି, ସେଠୁ ଆପଣ ସାବଧାନ ହେବା ଦରକାର। ଆପଣମାନେ ଯଦି ଦେଖିବେ ପ୍ରେରିତ ସତର ପର୍ବ ଦଶ ପଦ ଏବଂ ଏଗାର ପଦରେ ଆପଣ ଜାଣିପାରିବେ ଯେ ବେରେୟାର ଲୋକମାନେ ସମସ୍ତ ପ୍ରକାର ଶିକ୍ଷା ଶୁଣୁଥିଲେ, ଆଗ୍ରହରେ ଗ୍ରହଣ କରୁଥିଲେ, କିନ୍ତୁ ଘରେ ଆସି ସେମାନେ ବାଇବଲର ନୀତିରେ ମାପ କରୁଥିଲେ। ଆପଣ ଯଦି ଶାସ୍ତ୍ର ଅନୁମୋଦିତ ଖ୍ରୀଷ୍ଟିଆନ ଜୀବନଯାପନ କରିବା ପାଇଁ ଚାହାନ୍ତି, ତାହେଲେ ଈଶ୍ୱରଙ୍କ ବାକ୍ୟକୁ ଅଗ୍ରାଧିକାର ଦିଅନ୍ତୁ। କୌଣସି ଦାସ, କୌଣସି ପ୍ରଚାରକ ଈଶ୍ୱରଙ୍କ ବାକ୍ୟର ଉର୍ଦ୍ଧ୍ୱରେ ନୁହନ୍ତି। ଆଦ୍ୟରେ ବାକ୍ୟ ଥିଲେ, ପ୍ରଚାରକମାନେ ନଥିଲେ। ଆଦ୍ୟରେ ବାକ୍ୟ ଥିଲେ, ମଣ୍ଡଳୀ ନଥିଲା। ତ କୌଣସି ମଣ୍ଡଳୀ ଯଦି ଶାସ୍ତ୍ର ବାହାରେ କଥା କୁହେ, ଯଦି କୌଣସି ପ୍ରଚାରକ
ବାଇବଲ ବାହାରେ କଥା କୁହନ୍ତି, ସେମାନେ ଯଦି କୌଣସି ଏକ୍ସଟ୍ରା ବିବ୍ଲିକାଲ ରେଭିଲ୍ୟୁସନ୍ ସେମାନେ ଯଦି କୁହନ୍ତି ଏହା ପ୍ରଭୁ ମୋତେ ଡାଇରେକ୍ଟ ଜଣାଇଛନ୍ତି। ଅନେକ ଉପବାସ ପ୍ରାର୍ଥନା ପରେ ପ୍ରଭୁ ଏହା ମୋ ନିକଟରେ ଦର୍ଶନ ମାଧ୍ୟମରେ ଜଣାଇଛନ୍ତି। ସାବଧାନ ହୁଅନ୍ତୁ, କାରଣ ତାହା ଶାସ୍ତ୍ର ଅନୁମୋଦିତ ହୋଇନପାରେ। ହୁଏତ ତାହାଙ୍କର ଉକ୍ତି ତାହା ହୋଇପାରେ, କିନ୍ତୁ ତାହା ଈଶ୍ୱରଙ୍କ ଦ୍ୱାରା ପ୍ରକାଶିତ କି ନୁହେଁ ଆମେ ଜାଣିନାହୁଁ। ମୋର ପ୍ରିୟମାନେ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୁଅନ୍ତୁ, କାରଣ ସୈତାନ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଭ୍ରାନ୍ତ ବିଷୟଗୁଡ଼ିକ ସହଜରେ ପ୍ରବେଶ କରାଇବା ପାଇଁ ଉଦ୍ୟମ କରି ସଫଳ ହୋଇପାରିଛି। ଯଦି ବାଇବଲରେ ଲେଖାଯାଏ, ଯଦି ପ୍ରେରିତ ଅଛନ୍ତି ତାହେଲେ ଭଣ୍ଡ ପ୍ରେରିତ ମଧ୍ୟ ରହିଛି। ଦ୍ୱିତୀୟ କରନ୍ତିୟ 11:13 ଆପଣ ପଢ଼ିଲେ ଜାଣିପାରିବେ ଯେ ଭଣ୍ଡ ପ୍ରେରିତମାନେ ଅଛନ୍ତି। ମାଥିଓ 7:15 ଆମେ ଦେଖୁଛୁ ଯେ ଭଣ୍ଡ ଭାବବାଦୀମାନେ ଅଛନ୍ତି। ପୁରା କାଳରେ ଭାବବାଦୀମାନେ ରହିଥିଲେ, କିନ୍ତୁ ଆମେ ଯେଉଁ ସମୟରେ ବାସ କରୁଛୁ ସେହି ସମୟରେ ଆପଣ ଦେଖିପାରିବେ ଯେ ଭଣ୍ଡ ଭାବବାଦୀମାନେ ବି ଅଛନ୍ତି। ସୁସମାଚାର ପ୍ରଚାରକ ଭାବରେ ଅନେକ ରହିଛନ୍ତି, କିନ୍ତୁ ଗାଲାତୀୟ ତା'ର 1:6-8 ଦେଖିଲେ ଆପଣ ଜାଣିପାରିବେ ଯେ ଭଣ୍ଡ ସୁସମାଚାର ପ୍ରଚାରକମାନେ ବି ଅଛନ୍ତି, ଯାହା ସୁସମାଚାର ନୁହେଁ, ଯାହା ସୁସମାଚାରର ଅତିରଞ୍ଜିତ ହୋଇପାରେ ବା ସୁସମାଚାର ସେମାନଙ୍କର ଆବଶ୍ୟକତା ଅନୁସାରେ ସେମାନେ ପ୍ରକାଶ କରିପାରନ୍ତି। ବାଇବଲରେ ଆମେ ପାଳକମାନଙ୍କୁ ଦେଖୁ, କିନ୍ତୁ ଯୋହନ 10:12 ଦେଖୁ ଭଣ୍ଡ ପାଳକମାନେ ମଧ୍ୟ ଅଛନ୍ତି। ବାଇବଲରେ ଶିକ୍ଷକମାନଙ୍କ କଥା ଲେଖାଯାଏ, ଯେଉଁମାନେ ବାଇବଲ ବିଷୟରେ ଶିକ୍ଷା ଦିଅନ୍ତି, କିନ୍ତୁ 2:1 ଲେଖାଯାଏ ଭଣ୍ଡ ଶିକ୍ଷକମାନେ ସୁଦ୍ଧା ଅଛନ୍ତି। ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ନିମନ୍ତେ, ସମ୍ପୂର୍ଣ୍ଣ ବିକାଶ ନିମନ୍ତେ ଏଫିସିଓ ତା'ର 4:11 ଆମେ ଦେଖୁ ଯେ ପ୍ରଭୁ ପରମେଶ୍ୱର ମଣ୍ଡଳୀକୁ ପ୍ରେରିତ ଭାବବାଦୀ ସୁସମାଚାର ପ୍ରଚାରକ ପାଳକ ଏବଂ ଶିକ୍ଷକଙ୍କୁ ଦାନ କରିଛନ୍ତି, ଯଦ୍ୱାରା ବିଶ୍ୱାସୀମାନେ ସର୍ବାଙ୍ଗୀନ ଆତ୍ମିକ ଭାବରେ ବିକାଶ ଲାଭ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ମଣ୍ଡଳୀ ମଧ୍ୟରେ ଭଣ୍ଡ ପ୍ରେରିତମାନେ ସୁଦ୍ଧା ଆସନ୍ତି, ଭଣ୍ଡ ଭାବବାଦୀମାନେ ଆସନ୍ତି, ଭଣ୍ଡ ସୁସମାଚାର ପ୍ରଚାରକମାନେ ଆସନ୍ତି, ଭଣ୍ଡ ପାଳକମାନେ ଆସନ୍ତି, ଭଣ୍ଡ ଶିକ୍ଷକମାନେ ବି ଆସନ୍ତି। ସେମାନଙ୍କ ଠାରୁ ସାବଧାନ। ମୋର ପ୍ରିୟମାନେ, ନକଲି ଠାରୁ ଆପଣ ସାବଧାନ ହୋଇ ରୁହନ୍ତୁ। ଏମାନଙ୍କୁ ଆପଣ କି ପ୍ରକାର ଚିହ୍ନି ପାରିବେ? ଏଇ ଭଣ୍ଡ ଶିକ୍ଷକ, ପ୍ରଚାରକ, ଭାବବାଦୀ ବା ପାଳକ, ଏମାନଙ୍କୁ ଆପଣ କିପରି ଚିହ୍ନି ପାରିବେ? ଶୟତାନ ଏପରିକି ସେ ଦୀପ୍ତିମୟ ଦୂତର ବେଶ ମଧ୍ୟ ଧାରଣ କରିପାରେ। ସବୁ ଚକ୍ଚକ୍ ଦେଖାଯାଉଥିବା ବିଷୟ ଶୁଣା ହିଁ ନପାରେ। ଆଜିର ସମୟରେ ଅନେକ ବିଷୟକୁ ସ୍ପିରିଚୁଆଲ ବୋଲି କୁହାଯାଏ, କିନ୍ତୁ ସେଗୁଡ଼ାକ ସ୍କ୍ରିପ୍ଚରାଲ କି ନୁହଁ ଆମେ ଜାଣିନାହୁଁ। ସବୁ ସ୍ପିରିଚୁଆଲ ବିଷୟ ସ୍କ୍ରିପ୍ଚରାଲ ନୁହଁ, କିନ୍ତୁ ସମସ୍ତ ସ୍କ୍ରିପ୍ଚରାଲ ବିଷୟ ସ୍ପିରିଚୁଆଲ ଅଟେ। ମୋର ପ୍ରିୟମାନେ, ଆଜିର ସମୟରେ ଅଧିକାଂଶ ବିଷୟକୁ ଲୋକ ସ୍ପିରିଚୁଆଲ ବୋଲି କୁହନ୍ତି, କିନ୍ତୁ ସେଇ ସ୍ପିରିଚୁଆଲର ଶେଷରେ ଆପଣ ଦେଖିବେ ବାଇବଲ ଅନୁମୋଦିତ ତାହା ହୋଇନଥାଏ। ତାହେଲେ ଏମାନଙ୍କୁ ଆପଣ କି ପ୍ରକାର ଚିହ୍ନିବେ? ବାଇବଲ ଯେଉଁମାନଙ୍କୁ ଭଣ୍ଡ ବୋଲି କୁହେ ସେମାନଙ୍କୁ ଆପଣ କି ପ୍ରକାର ଚିହ୍ନଟ କରିପାରିବେ? ସେ ସମ୍ପର୍କରେ ବାଇବଲ କେତୋଟି ସୂଚନା ଦିଏ। ଗାଲାତୀୟ ତା'ର 1:7 ଲେଖାଯାଏ ଯେ ଏମାନେ ଅସ୍ଥିର କରନ୍ତି। ସୁସ୍ଥିର ବିଶ୍ୱାସୀମାନଙ୍କୁ, ସୁସ୍ଥିର ମଣ୍ଡଳୀକୁ ଏମାନେ ଶିକ୍ଷା ଦେବା ଦ୍ୱାରା ଅନ୍ୟମାନେ ଅସ୍ଥିର ହୁଅନ୍ତି। ଗାଲାତୀୟ 3:1 ଲେଖାଯାଏ ସେମାନେ ଅନ୍ୟମାନଙ୍କୁ ମୋହିତ କରିବା ନିମନ୍ତେ ଚେଷ୍ଟା କରନ୍ତି। ଏମାନଙ୍କ ଶିକ୍ଷା ଖ୍ରୀଷ୍ଟଙ୍କ ଆଡ଼କୁ ଆକର୍ଷିତ ନକରି ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ଆଜିର ସମୟରେ ଆମେ ଖ୍ରୀଷ୍ଟଙ୍କୁ ପ୍ରଚାର କମ୍ କରୁ, କିନ୍ତୁ ନିଜକୁ ପ୍ରଚାର ଅଧିକ କରିଥାଉ। ଆମେ ଖ୍ରୀଷ୍ଟଙ୍କୁ ପ୍ରତିଷ୍ଠା କରିବା ପରିବର୍ତ୍ତେ ଆମେ ନିଜକୁ ପ୍ରତିଷ୍ଠା କରିବା ନିମନ୍ତେ ସଚେତନ ହେଉଛୁ। ଏ ପ୍ରକାର ପ୍ରଚାର ଏବଂ ପ୍ରଚାରକମାନଙ୍କ ଠାରୁ ଆପଣ ସାବଧାନ ହୋଇ ରୁହନ୍ତୁ। 1 ତିମୋଥି 4:2 ସେଠାରେ ଲେଖାଯାଏ ଏମାନେ ମିଥ୍ୟାବାଦୀ। 1 ତିମୋଥି 6:4 ଲେଖାଯାଏ ଏମାନେ ଅସାର ଗର୍ବୀ। ପ୍ରଭୁ ଯଦି ସେମାନଙ୍କ ଦ୍ୱାରା କିଛି ବିଷୟ କରନ୍ତି, ସେମାନଙ୍କ ସେବା କାର୍ଯ୍ୟକୁ ଆଶୀର୍ବାଦ କରନ୍ତି, ସେମାନେ ପ୍ରଭୁଙ୍କୁ ଅଗ୍ରାଧିକାର ଦେବା ପରିବର୍ତ୍ତେ, ସମସ୍ତ ଗୌରବ ପ୍ରଭୁଙ୍କୁ ଦେବା ପରିବର୍ତ୍ତେ ସେହି ଗୌରବ ସେମାନେ ନିଜ ନିମନ୍ତେ ସଂଗ୍ରହ କରିବା ପାଇଁ ଚାହାନ୍ତି। 2 ତିମୋଥି 2:17 ଲେଖାଯାଏ ସେମାନେ ପଚା ଘା ପରି। ଯେମାନେ ଭ୍ରାନ୍ତ ଶିକ୍ଷା ନେଇ ଆସନ୍ତି, ବାଇବଲ ସେମାନଙ୍କୁ ପଚା ଘା ସହିତ ତୁଳନା କରେ। 1:10 ଲେଖାଯାଏ ସେମାନେ ଅସାର ବାକ୍ୟବାଦୀ। ସେମାନେ ସାର କଥା କୁହନ୍ତି ନାହିଁ,
କାରଣ ସାର ଈଶ୍ୱର ଅଟନ୍ତି, ସାର ଈଶ୍ୱରଙ୍କ ବାକ୍ୟ ଅଟେ। ସେମାନେ ଈଶ୍ୱରଙ୍କ ବାକ୍ୟ ପରିବର୍ତ୍ତେ ସେମାନେ ଅନ୍ୟ ବିଷୟ ଗୁଡ଼ିକ କହିବା ପାଇଁ ଚାହାନ୍ତି, ସେମାନେ ଅନ୍ୟମାନଙ୍କର ମନୋରଞ୍ଜନର କାରଣ ହୁଅନ୍ତି। ଈଶ୍ୱରଙ୍କ ବାକ୍ୟ ସାର ଅଟେ, ଈଶ୍ୱରଙ୍କ ବାକ୍ୟ ଶ୍ରେଷ୍ଠ ଅଟେ। ପ୍ରବଚନ ନୁହେଁ ବଚନ, ଆଉ ପ୍ରଭୁ କୁହନ୍ତି ଆମ୍ଭର ବାକ୍ୟ ନିରର୍ଥକ ହୋଇ ବାହୁଡ଼ି ଆସିବ ନାହିଁ। ତୀତସ୍ତାର 3:10 ଦେଖିବେ, ଲେଖାଯାଏ ସେମାନେ ବିବାଦକାରୀ ଏବଂ ଭ୍ରାନ୍ତ ମତାବଲମ୍ବୀ। ପ୍ରଥମ କରନ୍ତିଓ 4:6 ଯଦି ଆପଣ ପଢ଼ିବେ, ଲେଖାଯାଏ ସେମାନେ ଲିଖିତ ବାକ୍ୟର ଅତିକ୍ରମ କରନ୍ତି। ପରମେଶ୍ୱର ଯାହା କହିନାହାନ୍ତି, ବାକ୍ୟ ଯାହା କହିନାହିଁ, ଏ ପ୍ରକାର ସତ୍ୟତା ଗୁଡ଼ିକ ଉନ୍ମୋଚନ କରିବା ପାଇଁ ଯାଏ। ସେମାନେ ତ ଅସାରତାକୁ ଗତି କରନ୍ତି, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଭ୍ରଷ୍ଟମତିରେ ସମର୍ପଣ କରନ୍ତି। ତେଣୁ ବାଇବଲରେ ଲେଖାଯାଏ ଏଫିସିଓ 4:14, ବିଭିନ୍ନ ଶିକ୍ଷାରୂପ ବାୟୁ। ଆପଣ ଏହି ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଭ୍ରମଣ କରନ୍ତୁ ନାହିଁ। ଆଜିର ସମୟରେ ଦେଖିବେ ଖ୍ରୀଷ୍ଟ ବିଶ୍ୱାସୀ ସ୍ଥିର ନୁହେଁ, ଗୋଟିଏ ମଣ୍ଡଳୀରେ ସ୍ଥିର ନୁହେଁ, ଗୋଟିଏ ଶିକ୍ଷାରେ ସ୍ଥିର ନୁହେଁ। ତାକୁ ନାନା ପ୍ରକାର ଶିକ୍ଷା ଦରକାର, ଅତିରଞ୍ଜିତ ଶିକ୍ଷା ଦରକାର, ନିଗୁଢ଼ ତତ୍ପ ତାକୁ ଦରକାର। ସେ ଲିଖିତ ବାକ୍ୟରେ ସନ୍ତୁଷ୍ଟ ନୁହେଁ, ଯାହା ଲେଖାଯାଇ ନାହିଁ ସେହି ବିଷୟଗୁଡ଼ାକ ଯେଉଁମାନେ କୁହନ୍ତି, ସେମାନଙ୍କଠାରୁ ସେ କାହାଣୀ ଶୁଣିବା ନିମନ୍ତେ, ସେମାନଙ୍କଠାରୁ ସେହି ନୂତନ ପ୍ରକାଶନଗୁଡ଼ିକ ଗ୍ରହଣ କରିବା ନିମନ୍ତେ ସେ ଆଗ୍ରହୀ ଅଟେ। ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ଆପଣ ଏପଟ ସେପଟ ହୁଅନ୍ତୁ ନାହିଁ, ବାକ୍ୟରେ ସ୍ଥିର ରୁହନ୍ତୁ। ଈଶ୍ୱରଙ୍କ ବାକ୍ୟ ଶୈଳ ସ୍ୱରୂପ ଅଟେ। ଆପଣ ଯଦି ବାଇବଲ ଉପରେ ଠିଆ ହେବେ, ବାଇବଲ ଆଧାରିତ ଜୀବନ କାଟିବେ, ଆପଣ କେବେ ମଧ୍ୟ ଭଣ୍ଡାମିରେ ପଡ଼ିବେ ନାହିଁ। ସେମାନଙ୍କୁ ଚିହ୍ନିବା ନିମନ୍ତେ ବାଇବଲ ଆଉ କେତୋଟି ବିଷୟ ଉନ୍ମୋଚନ କରେ, ଯାହା ଆପଣ ପାଇବେ ଫିଲିପିଓ 4:18-19। ମୁଁ ଆପଣମାନଙ୍କ ନିମନ୍ତେ ସେଠାରୁ କିଛି ବିଷୟ କହିବା ପାଇଁ ଚାହେଁ। ସେମାନେ ଖ୍ରୀଷ୍ଟଙ୍କ କୃଶର ଶତ୍ରୁ, ସେମାନଙ୍କର ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାର ବିଷୟକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟଗୁଡ଼ାକରେ ଆସକ୍ତ ହୁଅନ୍ତି। ପ୍ରିୟମାନେ, ନକଲି ପ୍ରତି ସାବଧାନ। ମଣ୍ଡଳୀର ନିଷ୍ଠା ନିମନ୍ତେ ପ୍ରଭୁ ଯେଉଁ 5 ଦେଇଛନ୍ତି, ଆଉ ସେ 5 ଡୁପ୍ଲିକେଟ୍ ଖ୍ରୀଷ୍ଟିଆନ ମାର୍କେଟରେ ଏଭେଲେବୁଲ ଅଛି। ସଚେତନ ରୁହନ୍ତୁ, ନଚେତ ଆପଣ ମଧ୍ୟ ସେମାନଙ୍କର ଫାନ୍ଦରେ ପଡ଼ିପାରନ୍ତି। ଆପଣ ଯଦି ଈଶ୍ୱରଙ୍କ ବାକ୍ୟକୁ ଅଗ୍ରାଧିକାର ଦେବେ, ତେବେ ଆପଣ ଏହିପରି ଭଣ୍ଡମାନଙ୍କଠାରୁ ସଚେତନ ରହିପାରିବେ। ପ୍ରିୟ ବନ୍ଧୁ, ବାଇବଲ ଏମାନଙ୍କଠାରୁ ସଚେତନ ହେବା ପାଇଁ କୁହେ। ଆଜିର ସମୟରେ ଖ୍ରୀଷ୍ଟିଆନ ସେ ବିଶ୍ୱାସ ଉପରେ ଆଧାରିତ ଜୀବନ କାଟୁନାହିଁ, କିନ୍ତୁ ସେ ଫିଲିଂ ଉପରେ ନିର୍ଭର କରୁଛି। ମୋର ପ୍ରିୟମାନେ, ଆପଣଙ୍କର ଫିଲିଂ ବଦଳିପାରେ, କିନ୍ତୁ ଫ୍ୟାକ୍ଟ କେବେ ବଦଳେ ନାହିଁ। ତେଣୁ ବେରେଆର ଲୋକମାନେ ଶିକ୍ଷା ସବୁ ଶୁଣୁଥିଲେ, ଆଗ୍ରହରେ ଗ୍ରହଣ କରୁଥିଲେ, କିନ୍ତୁ ସେଗୁଡ଼ିକ ସତ୍ୟ କି ନା ଘରେ ଯାଇ ସମୀକ୍ଷା କରୁଥିଲେ। ଆପଣଙ୍କର ଖ୍ରୀଷ୍ଟିଆନ ଜୀବନଯାତ୍ରାରେ ବାଇବଲ ହିଁ ଚୂଡ଼ାନ୍ତ ମାପକାଠି ହେଉ। ଆପଣ ବାଇବଲ ଖ୍ରୀଷ୍ଟିଆନ ହୁଅନ୍ତୁ। ବାଇବଲର ସମାପ୍ତି ଆମେନ୍ରେ ହୋଇଛି, ଆମେନ୍ ପରେ ଆଉ କିଛି ନୁହେଁ। ମାନବ ଜାତି ନିମନ୍ତେ ପ୍ରଭୁଙ୍କର ଶ୍ରେଷ୍ଠ ଆଶୀର୍ବାଦ, ଶ୍ରେଷ୍ଠ ଉପହାର ବାଇବଲ ଅଟେ। ବାଇବଲ ଆଧାରିତ ଜୀବନ କାଟନ୍ତୁ, ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। 5 ଆମ୍ଭେମାନେ ଦେଖିବା ଯେଉଁ ବିଷୟରେ ଆମମାନେ ସଚେତନ ହେବା ଦରକାର, ପ୍ରକାଶିତ ବାକ୍ୟ 22:9। ଏଠାରେ ଏହିପରି ଲେଖାଯାଏ, କିନ୍ତୁ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ, କାରଣ ମୁଁ ତୁମ୍ଭର ଭାତୃବୃନ୍ଦ ଭାବବାଦୀମାନଙ୍କର ଓ ଏହି ପୁସ୍ତକର ବାକ୍ୟ ପାଳନକାରୀମାନଙ୍କର ସହଦାସ। ଈଶ୍ୱରଙ୍କୁ ପ୍ରଣାମ କର। ଈଶ୍ୱରଙ୍କ ବ୍ୟତୀତ ଅନ୍ୟକୁ ପ୍ରଣାମ କରିବାରୁ ସାବଧାନ। ଆଜିର ସମୟରେ ଆମେ ଦେଖୁ, ଆମେ ଅନେକଙ୍କୁ ଆରାଧନା କରିଥାଉ, ଅନେକ ପ୍ରଚାରକଙ୍କର ଭକ୍ତ ହୋଇଛୁ, ଅନେକ ତାଙ୍କର ସେବା କାର୍ଯ୍ୟକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ଡୋଣ୍ଟ ୱର୍ସିପ୍ ୟୋର୍ ଜବ୍, ଡୋଣ୍ଟ ୱର୍ସିପ୍ ୟୋର୍ ମିନିଷ୍ଟ୍ରି, ଡୋଣ୍ଟ ୱର୍ସିପ୍ ଏନିଥିଙ୍ଗ, ୱର୍ସିପ୍ ୟୋର୍ ଗଡ୍। ଈଶ୍ୱରଙ୍କ ସ୍ଥାନ ଅନ୍ୟ କାହାରିକୁ ଆପଣ ଦିଅନ୍ତୁ ନାହିଁ। ଆପଣ କାହାର ସେବା କରନ୍ତି? ଆପଣ କାହାକୁ ପୂଜା କରନ୍ତି? କାହାକୁ ଆରାଧନା କରନ୍ତି? 2 18:4 ଲେଖାଯାଏ, ଯେଉଁ ପିତ୍ତଳର ସର୍ପ ମଶା
ନଷ୍ଟ ନ କରି ରଖିଦେଇଥିଲେ। କାଳକ୍ରମେ ଲୋକମାନେ ସେଠାରେ ଧୂପ ଜଳାଉଥିଲେ ଏବଂ ଆରାଧନା କରୁଥିଲେ। ଆପଣ ଦେଖିବେ ବିଚାରକର୍ତ୍ତା 15:17 ସାମସନ୍ ଲୋକମାନଙ୍କୁ ବଦ୍ଧ କଲାପରେ ଗଧର ଥମୁଣି ଫୋପାଡ଼ି ଦେଉଛନ୍ତି। ଯଦି ସେ ରଖିଥାନ୍ତେ ହୁଏତ ଆଜି ଲୋକମାନେ ତାକୁ ଖୋଜି ସେଠାରେ ଧୂପ ଜଳାଇଥାନ୍ତେ। ମୋର ପ୍ରିୟମାନେ, ବାଇବଲ କୁହେ ଜହନ ତାର 4:23 ଯେଉଁମାନେ ତାଙ୍କର ଉପାସନା କରିବେ ସେମାନେ ସତ୍ୟରେ ଏବଂ ଆତ୍ମାରେ ତାଙ୍କର ଉପାସନା କରିବେ। କାରଣ ଆଜିର ସମୟରେ ପ୍ରଭୁ କୌଣସି ସ୍ଥାନକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ, ଲୋକଙ୍କୁ ପ୍ରାଧାନ୍ୟ ଦିଅନ୍ତି। କାରଣ ଆଜିର ସମୟରେ ହୋଲି ପ୍ଲେସ୍ ନୁହଁ, ହୋଲି ପିପଲ୍। ପରମେଶ୍ୱର ଲୋକମାନଙ୍କୁ ପବିତ୍ର କରନ୍ତି, ସ୍ଥାନକୁ ପବିତ୍ର କରନ୍ତି ନାହିଁ। ପୁରାତନ ନିୟମରେ ସ୍ଥାନ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ନୂତନ ନିୟମରେ ଲୋକମାନେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ପରମେଶ୍ୱର କୌଣସି ସ୍ଥାନକୁ ନେବା ପାଇଁ ଆସୁନାହାନ୍ତି। ଆଜିର ସମୟରେ ମଣ୍ଡଳୀ କହିବା ସମୟରେ ଗୀର୍ଜାଗୃହକୁ, କୌଣସି ଗୃହକୁ, କୌଣସି ବିଲ୍ଡିଂକୁ ବୁଝୁଛୁ, କିନ୍ତୁ ପ୍ରଭୁ ମଣ୍ଡଳୀ ଗୃହକୁ ନେବା ପାଇଁ ଆସୁନାହାନ୍ତି। ମଣ୍ଡଳୀ ମଧ୍ୟରେ ଆରାଧନା କରୁଥିବା ତାଙ୍କର ସତ୍ଭକ୍ତମାନଙ୍କୁ ସେ ନେବା ପାଇଁ ଆସୁଛନ୍ତି। ତେଣୁ ଆପଣମାନେ କୌଣସି ସ୍ଥାନକୁ ପ୍ରାଧାନ୍ୟ ନ ଦେଇ ଈଶ୍ୱରଙ୍କୁ ପ୍ରାଧାନ୍ୟ ଦିଅନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କର ସେବା କରନ୍ତୁ। ଆଜି ଦେଖାଯାଏ ଲୋକମାନେ ଈଶ୍ୱରଙ୍କର ଭକ୍ତ ନ ହୋଇ ପ୍ରଭୁଙ୍କର ଦାସମାନଙ୍କର ଭକ୍ତ ହେବାର ଆମେ ଦେଖୁ। ପ୍ରଭୁଙ୍କ ଦାସମାନଙ୍କୁ ଏତେ ଆପଣ ଟେକନ୍ତୁ ନାହିଁ ଯେ ଏକାଥରକୁ ସେମାନେ ଉପରକୁ ଚାଲିଯିବେ। ଅଧିକାଂଶ ସମୟରେ ଦେଖୁ ଆମେ ପ୍ରଭୁଙ୍କ ଦାସମାନଙ୍କୁ ଏତେ ସମ୍ମାନ ଦେଉ ଯେ ପରବର୍ତ୍ତୀ ସମୟରେ ସେମାନଙ୍କୁ ପୂଜା କଲା ଭଳି ଅବସ୍ଥାକୁ ଆମେ ଚାଲିଯାଉ। ଆପଣଙ୍କ ଜୀବନରେ ଯଦି କୌଣସି ଆଶୀର୍ବାଦ ଆସୁଛି, କୌଣସି ମଙ୍ଗଳ ବିଷୟ ଆସୁଛି, ସେମାନଙ୍କ ସକାଶେ ଆସୁନାହିଁ, ପ୍ରଭୁଙ୍କ ସକାଶେ ଆସୁଛି। ସେମାନଙ୍କ ପ୍ରାର୍ଥନା ଦ୍ୱାରା ଆପଣ ଉପକୃତ ହୋଇଛନ୍ତି, ସେମାନଙ୍କ ପ୍ରାର୍ଥନା ଦ୍ୱାରା ଆପଣଙ୍କର ଚାକିରିରେ ପ୍ରମୋସନ୍ ଆସିଛି, ସେମାନଙ୍କ ପ୍ରାର୍ଥନା ଦ୍ୱାରା ଆପଣ ରୋଗରୁ ସୁସ୍ଥ ହୋଇଛନ୍ତି, ସେମାନଙ୍କ ପ୍ରାର୍ଥନା ଦ୍ୱାରା ଆପଣ ଘର ବନେଇଛନ୍ତି, ସେମାନଙ୍କ ଦ୍ୱାରା ଆପଣ ସବୁ ପାଇଛନ୍ତି, କିନ୍ତୁ ସେମାନେ କିଛି ନୁହନ୍ତି, ପ୍ରଭୁ ହିଁ ସର୍ବେସର୍ବା ଅଟନ୍ତି। ତେଣୁ ପ୍ରଭୁଙ୍କ ଦାସମାନଙ୍କୁ ଯେଉଁ ସ୍ଥାନ ଦେବା କଥା ସେହି ସ୍ଥାନରୁ ଉପରକୁ ନିଅନ୍ତୁ ନାହିଁ। ଆମେ ଦେଖୁ ଅଧିକାଂଶ ପ୍ରଭୁଙ୍କ ଦାସମାନେ ସମୟ ପୂର୍ବରୁ କାହିଁକି ମରନ୍ତି, ଗୋଟିଏ ମୂଳ କାରଣ ହେଲା ପ୍ରଭୁଙ୍କ ଗୌରବ ଚୋରି କରିବା। ପ୍ରଭୁଙ୍କ ଦାସମାନଙ୍କୁ ଯେତିକି ଗୌରବ ଦେବା କଥା ଆପଣ ସେତିକି ସମ୍ମାନ ଦିଅନ୍ତୁ, ଆଉ ବଳକା ପ୍ରଭୁଙ୍କର ଯାହା ପ୍ରଭୁଙ୍କୁ ଦିଅନ୍ତୁ। ମୁଁ ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ସର୍ବଦା ଏହି କଥା କୁହେ, ଆପଣ ପୁଲପିଟ୍ରୁ ଓହ୍ଲାଇବା ସମୟରେ, ଆପଣ ମିଟିଂରୁ ଓହ୍ଲାଇବା ସମୟରେ ସେହି ସ୍ଥାନରେ ଗୌରବ ଛାଡ଼ିକି ଘରକୁ ଆସନ୍ତୁ। ଲୋକମାନେ ହୁଏତ ଆପଣମାନଙ୍କୁ ସମ୍ମାନିତ କରିପାରନ୍ତି, ଫୁଲମାଳ ଦେଇପାରନ୍ତି, ତାଳି ମାରିପାରନ୍ତି, କିନ୍ତୁ ତାହା ଆପଣଙ୍କ ଘରକୁ ନେଇକି ଆସନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଫାନ୍ଦ ସ୍ୱରୂପ ଅଟେ। କାରଣ ପ୍ରଭୁ ଆପଣଙ୍କର ଗୌରବ ଅନ୍ୟ କାହାରିକୁ ଦିଅନ୍ତି ନାହିଁ। ତେଣୁ ଈଶ୍ୱରଙ୍କୁ ଯେଉଁ ସ୍ଥାନ ଦେବା କଥା ଈଶ୍ୱରଙ୍କୁ ସେ ସ୍ଥାନ ରଖନ୍ତୁ, ଆଉ ଅନ୍ୟମାନଙ୍କୁ ଯେଉଁ ସ୍ଥାନ ରଖିବା କଥା ସେହି ସ୍ଥାନ ରଖନ୍ତୁ। ଈଶ୍ୱରଙ୍କୁ ପ୍ରଣାମ କରିବା ବ୍ୟତୀତ ଅନ୍ୟମାନଙ୍କୁ ପ୍ରଣାମ କରିବାର ସାବଧାନ। ଏହା କହିବାର ଅର୍ଥ ଏହା ନୁହେଁ ଯେ ଆମର ଗୁରୁଜନ, ଆମର ପରିବାର ପ୍ରିୟଜନମାନଙ୍କୁ ଆମେ ପ୍ରଣାମ କରିବା ନାହିଁ, ସେମାନଙ୍କୁ ସମ୍ମାନ କରିବା ନାହିଁ। ଆପଣ ଭାରତର ଅନେକ ସ୍ଥାନରେ ଦେଖିବେ ଏହି କଲଚର୍ ରହିଛି ଯେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଆମେ ପ୍ରଣାମ କରିଥାଉ, ପିତାମାତାଙ୍କୁ ପ୍ରଣାମ କରିଥାଉ, ଗୁରୁଜନମାନଙ୍କୁ ପ୍ରଣାମ କରିଥାଉ। ତା'ର ଅର୍ଥ ନୁହେଁ ଯେ ଆମେ ସେମାନଙ୍କୁ ଈଶ୍ୱରଙ୍କ ସ୍ଥାନ ଦେଉଛୁ। ଈଶ୍ୱରଙ୍କ ସ୍ଥାନ ଈଶ୍ୱରଙ୍କ ନିମନ୍ତେ ସଂରକ୍ଷିତ ଅଟେ, କିନ୍ତୁ ଆମର ଗୁରୁଜନମାନଙ୍କୁ ଆମର କଲଚର୍ ଅନୁସାରେ ଆମର ସମ୍ମାନ ପ୍ରଦର୍ଶନ କରିବା ନିମନ୍ତେ ଏହା ଏକ ମାଧ୍ୟମ ଅଟେ, ତା'ଠାରୁ ଅଧିକ କିଛି ନୁହେଁ। ତେଣୁ ଆପଣମାନେ ଏହି ବାକ୍ୟକୁ ଅନ୍ୟ ଅର୍ଥରେ ନ ନିଅନ୍ତୁ, ପ୍ରଣାମ କରିବା ଶବ୍ଦକୁ ଅନ୍ୟ ଅର୍ଥରେ ନ ନିଅନ୍ତୁ। ମୋର ପିତାଙ୍କୁ ମୁଁ ପ୍ରଣାମ କରୁଛି, ମୋ ମାତାଙ୍କୁ ମୁଁ ପ୍ରଣାମ କରୁଛି, ମୋର ଗୁରୁଜନଙ୍କୁ ମୁଁ ପ୍ରଣାମ କରୁଛି, ତା ମାନେ ନୁହେଁ ଯେ ସେମାନଙ୍କୁ ମୁଁ ଈଶ୍ୱରଙ୍କ ସ୍ଥାନ ଦେଉଛି। ଈଶ୍ୱରଙ୍କ ସ୍ଥାନ କେହି ନେଇ ନପାରେ। ଆଜିର ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ଯେମାନେ ଅଣଖ୍ରୀଷ୍ଟିଆନ ସମ୍ପ୍ରଦାୟରୁ ଯୀଶୁଙ୍କ ନିକଟକୁ ଆସନ୍ତି, ପରବର୍ତ୍ତୀ ସମୟରେ ଏହି ବାକ୍ୟକୁ ଠିକ୍ ଭାବରେ ନ ବୁଝିବା ଦ୍ୱାରା ସେମାନଙ୍କର ବନ୍ଧୁ ସମ୍ପର୍କୀୟମାନଙ୍କୁ ସେମାନେ ପ୍ରଣାମ କରନ୍ତି ନାହିଁ, ଯଦ୍ୱାରା ଖ୍ରୀଷ୍ଟିଆନମାନେ ଅନ୍ୟମାନଙ୍କ ସମ୍ମୁଖରେ ଗ୍ରହଣୀୟ ହୋଇପାରନ୍ତି ନାହିଁ। ସେମାନେ ଭାବନ୍ତି ଏମାନେ ଖ୍ରୀଷ୍ଟିଆନ ହେବା ଦ୍ୱାରା ଅନ୍ୟକୁ ସମ୍ମାନର କରୁନାହାନ୍ତି, ଅନ୍ୟକୁ ସମ୍ମାନ ଦେଉନାହାନ୍ତି, ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେଉନାହାନ୍ତି। ମୋର ପ୍ରିୟମାନେ, ଆପଣ ଯେଉଁ କଲଚର୍ ମଧ୍ୟରେ ବାସ କରୁଛନ୍ତି, ଯଦି ସେ ସ୍ଥାନରେ ପ୍ରଣାମ କରିବା ବିଷୟ ରହିଛି, ଆପଣ ନିଃସଙ୍କୋଚରେ ପ୍ରଣାମ କରନ୍ତୁ। ତାହାର ମାନେ ନୁହେଁ ଯେ ଆପଣ ତାଙ୍କୁ ଈଶ୍ୱରଙ୍କ ସ୍ଥାନ ଦେଉଛନ୍ତି। ଗୁରୁଜନମାନଙ୍କୁ ସମାଦର କରିବା ନିମନ୍ତେ ଏହା ଏକ ମାଧ୍ୟମ ଅଟେ, କିନ୍ତୁ
ପ୍ରଭୁଙ୍କୁ ପ୍ରଣାମ କରିବା, ପ୍ରଭୁଙ୍କୁ ସେବା କରିବା ତାହା ଭିନ୍ନ ବିଷୟ ଅଟେ। ଏହା ଠିକରେ ନ ବୁଝିବା ଦ୍ୱାରା ଅନେକ ପରିବାର ମଧ୍ୟରେ ଅନେକ ସମସ୍ୟା ଦେଖାଦେଇଛି, ଯଦ୍ୱାରା ସେମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି, ଏପରିକି ତାଙ୍କର ଅଣଖ୍ରୀଷ୍ଟିଆନ ବନ୍ଧୁମାନଙ୍କୁ ସେମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବାରୁ ବଞ୍ଚିତ ହୋଇଛନ୍ତି। ପ୍ରଭୁ ଏ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ନିମନ୍ତେ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଷଷ୍ଠ ବିଷୟ, ଯେଉଁ ବିଷୟରେ ଆମେ ସଚେତନ ହେବା ଦରକାର, ସାବଧାନ ହେବା ଦରକାର, ଆପଣମାନେ ତାହା ବାଇବଲରେ ପାଇବେ। ପ୍ରଥମ ଥେସଲୋନିକି 5:15। ଏଠାରେ ଏହିପରି ଲେଖାଯାଏ, ସାବଧାନ, କେହି କାହାରି ପ୍ରତି ଅପକାର ବଦଳରେ ଅପକାର ନ କରୁ, ବରଞ୍ଚ ତୁମ୍ଭେନେ ସର୍ବଦା ପରସ୍ପରର ଓ ସମସ୍ତଙ୍କର ମଙ୍ଗଳ କରିବାକୁ ସଚେଷ୍ଟ ହୁଅ। ଅପକାର ବଦଳରେ ଅପକାର କରିବାରୁ ସାବଧାନ। ଯଦି କେହି ଆପଣଙ୍କର କିଛି କ୍ଷତି କରିଛନ୍ତି, ଯଦି କେହି ଆପଣଙ୍କର କିଛି ଅନିଷ୍ଟ କରିଛନ୍ତି, ଆପଣ ତାଙ୍କର ଅନିଷ୍ଟ କରିବା ନିମନ୍ତେ ମନ୍ତ୍ରଣା କରନ୍ତୁ ନାହିଁ, ଯୋଜନା କରନ୍ତୁ ନାହିଁ, ବା ଆପଣ ଛକି ବସନ୍ତୁ ନାହିଁ। ଅପକାର ବଦଳରେ ଅପକାର କରିବାରୁ ସାବଧାନ। ବାଇବଲର ପରମେଶ୍ୱର ଆମକୁ କ'ଣ କୁହନ୍ତି? ଯଦି କେହି ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ, ତାହେଲେ ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ମାଥିବ 5:44 ଲେଖାଯାଏ, ଶତ୍ରୁମାନଙ୍କୁ ପ୍ରେମ କର ଓ ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଶତ୍ରୁମାନଙ୍କୁ ପ୍ରେମ କର, ଏହା ବାଇବଲର ପରମେଶ୍ୱର ଆମଠାରୁ ଅପେକ୍ଷା କରନ୍ତି। ମୁଁ ଯଦି ମୋର ବନ୍ଧୁମାନଙ୍କୁ ପ୍ରେମ କରିପାରୁନାହିଁ, ଯେଉଁମାନେ ମୋର ଅତି ନିଜର ସେମାନଙ୍କୁ ଯଦି ମୁଁ କ୍ଷମା ଦେଇପାରୁନାହିଁ, ତାହେଲେ ଶତ୍ରୁକୁ ମୁଁ କେତେବେଳେ କ୍ଷମା ଦେବି? କିନ୍ତୁ ବାଇବଲର ପ୍ରଭୁ ଆମଠାରୁ ଏହା ଇଚ୍ଛା କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ଆମ୍ଭମାନଙ୍କ ସମ୍ମୁଖରେ ଆଦର୍ଶ ସ୍ୱରୂପ ପ୍ରଦର୍ଶନ କରିସାରିଛନ୍ତି, ଆଉ ସେ କୁହନ୍ତି, ତୁମ ଶତ୍ରୁମାନଙ୍କୁ ପ୍ରେମ କର ଆଉ ତୁମ ତାଡ଼ନାକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆପଣଙ୍କ ତାଡ଼ନାକାରୀମାନଙ୍କ ନିମନ୍ତେ ଆପଣ କ'ଣ ପ୍ରାର୍ଥନା କରନ୍ତି? ଆପଣଙ୍କ ତାଡ଼ନାକାରୀମାନଙ୍କ ନିମନ୍ତେ ଆପଣଙ୍କ ପ୍ରାର୍ଥନା କ'ଣ? ସେମାନଙ୍କ ପରିବାର ନିମନ୍ତେ ଆପଣ କ'ଣ ପ୍ରାର୍ଥନା କରନ୍ତି? ପ୍ରଭୁ ଆଜି ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଅପକାର ବଦଳରେ ଅପକାର କରିବାରୁ ସାବଧାନ। ଆପଣ ତିଳେ ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାରଣ ତାହା ଖ୍ରୀଷ୍ଟିଆନର ଚରିତ୍ର ନୁହେଁ। ପ୍ରଭୁ ଆପଣଙ୍କୁ ଆଜି କହିବା ପାଇଁ ଚାହାନ୍ତି, ଯେଉଁମାନେ ଆପଣଙ୍କର ଅପକାର କରିଛନ୍ତି, ଯେଉଁମାନେ ଆପଣଙ୍କର କ୍ଷତି କରିଛନ୍ତି, ଯେଉଁମାନଙ୍କ ଦ୍ୱାରା ଆପଣଙ୍କର ବିଜନେସଟା ନଷ୍ଟ ହୋଇଯାଇଛି, ଯେଉଁମାନଙ୍କ ଦ୍ୱାରା ଆପଣଙ୍କ ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯେଉଁମାନଙ୍କ ଦ୍ୱାରା ଆପଣଙ୍କର ସୁନାମ ନଷ୍ଟ ହୋଇଛି, ଯେଉଁମାନେ ଆପଣଙ୍କର ଦୁର୍ନାମ କରିଛନ୍ତି, ସେମାନେ ଆପଣଙ୍କ ପ୍ରତି ଯାହା କରିଛନ୍ତି, ଆପଣ ସେମାନଙ୍କ ପ୍ରତି କ'ଣ କରିବା ପାଇଁ ଚାହାନ୍ତି? ହୁଏତ ସେମାନେ ଆପଣଙ୍କର ମିନିଷ୍ଟ୍ରି ନଷ୍ଟ କରିଥିବେ, ହୁଏତ ସେମାନେ ଆପଣଙ୍କ ପରିବାର ବିରୁଦ୍ଧରେ ନାନା ପ୍ରକାର କଟୁକଥା କହିଥିବେ, କିନ୍ତୁ ଆଜି ଆପଣ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯେପରି ସେମାନଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କ ପ୍ରାର୍ଥନା ସେମାନଙ୍କୁ ଆଶୀର୍ବାଦ ନେଇ ଆସିବ, ଆପଣଙ୍କ ପ୍ରାର୍ଥନା ଆପଣଙ୍କୁ ଧନ୍ୟ କରିବ, ପ୍ରଭୁ ଆପଣଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେବେ, କାରଣ ପ୍ରଭୁ କୁହନ୍ତି, ଅପକାର ବଦଳରେ ଅପକାର ନ କର। ଆପଣଙ୍କୁ ଆଜି ଯଦି କାହାରିକୁ କ୍ଷମା କରିବାର ଅଛି, ଯଦି ଆଜି ଆପଣ କାହାରିକୁ ଅନ୍ତରର ସହିତ କ୍ଷମା କରିବା ପାଇଁ ଚାହାନ୍ତି, ଯେଉଁମାନେ ଆପଣଙ୍କର ଅନିଷ୍ଟ କରିଛନ୍ତି, ଯେଉଁମାନଙ୍କ ସମ୍ପର୍କରେ ଚିନ୍ତା କଲେ ଆପଣଙ୍କର BP ବଢ଼ିଯାଏ, ଯେଉଁମାନଙ୍କ ବିଷୟରେ ଆପଣ କଦାପି ଶୁଣିବା ପାଇଁ ଚାହାନ୍ତି ନାହିଁ, ଯେଉଁମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ କରିଦେଇଛନ୍ତି, ଏ ପ୍ରକାର ଲୋକମାନଙ୍କୁ ଆପଣ କ୍ଷମା ଦିଅନ୍ତୁ। ପ୍ରିୟମାନେ, ବାଇବଲର ପରମେଶ୍ୱର ତାହା ଆମଠାରୁ ଅପେକ୍ଷା କରନ୍ତି, ଅପକାର ବଦଳରେ ଅପକାର ନ କର। ଅନେକ ଥର କ୍ରୋଧ ଲାଗେ, ଯେଉଁମାନେ ଆମମାନଙ୍କର କ୍ଷତି କରିଛନ୍ତି ସେମାନଙ୍କ ସମ୍ପର୍କରେ ଚିନ୍ତା କରିବା ସମୟରେ ଅଟୋମେଟିକ୍ କ୍ରୋଧଟା ଆସିଯାଏ, କିନ୍ତୁ ବାଇବଲ ଆମକୁ ଅନୁମତି ଦିଏ ନାହିଁ। ଆମେ କେତେ ସମୟ କ୍ରୋଧ ରଖିପାରିବା? Ephesians 4:26 ଅନୁସାରେ, ସକାଳେ ଯଦି ଆପଣ କ୍ରୋଧ କଲେ, ସୂର୍ଯ୍ୟାସ୍ତ ପୂର୍ବରୁ ଆପଣଙ୍କର କ୍ରୋଧ ଶାନ୍ତ ହେବା ଦରକାର। ଯଦି ରାତ୍ରରେ ଆପଣଙ୍କର କୌଣସି ମନମାଳିନ ହୋଇଯାଇଛି, କାହା ସହିତ ଆପଣଙ୍କ ମତାନ୍ତର ହୋଇଯାଇଛି, ଯଦି କେହି ଆପଣଙ୍କୁ କ୍ରୋଧିତ କରିଛନ୍ତି, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ କ୍ଷମା ମାଗିବା ଦରକାର। ମୋର ପ୍ରିୟମାନେ, ବାଇବଲ ଆମମାନଙ୍କୁ ଏଟଲିଷ୍ଟ 12 ଘଣ୍ଟା ମଧ୍ୟ ଅନୁମତି ଦିଏ ନାହିଁ କ୍ରୋଧ ରଖିବା ପାଇଁ, କିନ୍ତୁ ଅଧିକାଂଶ ବ୍ୟକ୍ତିଙ୍କୁ ଦେଖିବେ ସାରା ଜୀବନ କ୍ରୋଧ କରିବା ପାଇଁ ଚାହାନ୍ତି। ମୁଁ ମରିବା ପର୍ଯ୍ୟନ୍ତ କ୍ରୋଧ କରିବି, ମୁଁ ତାଙ୍କୁ ଜମା କ୍ଷମା ଦେଇପାରିବି ନାହିଁ।
ଯଦି ଆପଣ କ୍ଷମା ଦେବେ ନାହିଁ, ମନେ ରଖନ୍ତୁ ସ୍ୱର୍ଗର ପରମେଶ୍ୱର ମଧ୍ୟ ଆପଣଙ୍କୁ କ୍ଷମା ଦେବେ ନାହିଁ। ପ୍ରଭୁ ଯୀଶୁ ଆମକୁ ଯେଉଁ ପ୍ରାର୍ଥନା ଶିଖାଇଛନ୍ତି, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କ ଅପରାଧ ସବୁ କ୍ଷମା କର। ଅନ୍ୟ ଅର୍ଥରେ କହିବାକୁ ଗଲେ, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିନାହୁଁ, ସେହିପରି ଆମ୍ଭମାନଙ୍କ ଅପରାଧ ମଧ୍ୟ କ୍ଷମା ହେବ ନାହିଁ। ଅନେକ ଖ୍ରୀଷ୍ଟିଆନ ଏହି ଭ୍ରାନ୍ତିରେ ଅଛନ୍ତି ଯେ ସେମାନଙ୍କର ପାପ ସବୁ କ୍ଷମା ହୋଇଛି, କିନ୍ତୁ ମନେ ରଖନ୍ତୁ ଆପଣ ଏଠି କ୍ଷମା କଲେ ସେଠାରୁ ଆପଣ କ୍ଷମା ପ୍ରାପ୍ତ ହେବେ। ତ ଯେଉଁମାନେ ଆପଣଙ୍କୁ ଅପକାର କରିଛନ୍ତି, ଯେଉଁମାନେ ଆପଣଙ୍କର ଦୁର୍ନାମ କରିଛନ୍ତି, ସେମାନଙ୍କୁ କ୍ଷମା ଦିଅନ୍ତୁ, ତା ସ୍ମରଣ ରଖନ୍ତୁ ନାହିଁ, କ୍ଷମା ଦିଅନ୍ତୁ ଏବଂ ଭୁଲି ଯାଆନ୍ତୁ। ପ୍ରଭୁ ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଯଦି ଆଜି କାହାରି ସହିତ ପୁନର୍ମିଳିତ ହେବାର ଅଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୁଏତ ଝଗଡ଼ା ହୋଇଯାଇଥାଇପାରେ, ଶାଶୁ ବୋହୁ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ବା ମଣ୍ଡଳୀ ମଧ୍ୟରେ, ବା ଆପଣ ଯେଉଁ ଅନୁଷ୍ଠାନରେ କାର୍ଯ୍ୟ କରନ୍ତି, ବା ଆପଣଙ୍କର କର୍ମକ୍ଷେତ୍ରରେ ଯଦି କାହାରି ସହିତ ଆପଣଙ୍କର ମନମାଳିନ ହୋଇଛି, ସେ ଆପଣଙ୍କର ଅପକାର କରିଛନ୍ତି, ଦୟାକରି ତୁରନ୍ତ ତାଙ୍କ ସହିତ ଆପଣ ପୁନର୍ମିଳିତ ହୁଅନ୍ତୁ। ହୁଏତ ସେଥି ସକାଶେ ଆପଣଙ୍କ ଜୀବନରେ ଆପଣ ଆଶୀର୍ବାଦ ଦେଖିପାରୁନାହାନ୍ତି, ସୁସ୍ଥତା ପ୍ରାପ୍ତ ହୋଇପାରୁନାହାନ୍ତି। ପ୍ରଭୁ ଆମକୁ କୁହନ୍ତି, ଯେତେବେଳେ ତୁମେ ନୈବେଦ୍ୟ ନେଇ ମୋ ନିକଟକୁ ଆସୁଛ, ଆଗ ତୁମ ଭାଇ ସହିତ ପୁନର୍ମିଳିତ ହୁଅ। ଆମେ ସହଜରେ ପ୍ରଭୁଙ୍କ ନିକଟକୁ ଯାଇପାରୁ, ମୋର ଭାଇର କ୍ଷତି କରି, ମୋର ଭଉଣୀର କ୍ଷତି କରି, ମୋର ସହବିଶ୍ୱାସୀମାନଙ୍କର କ୍ଷତି କରି ମୁଁ ପ୍ରଭୁଙ୍କୁ କ୍ଷମା ମାଗିବାର ସହଜ କଥା, କିନ୍ତୁ ଈଶ୍ୱରଙ୍କୁ କ୍ଷମା ମାଗିବା କ'ଣ ଯଥେଷ୍ଟ? ପ୍ରଭୁ ଆମକୁ କୁହନ୍ତି, ପ୍ରଥମରେ ତୁମେ ପୁନର୍ମିଳିତ ହୁଅ, ପ୍ରଥମରେ ତୁମ ଭାଇକୁ କ୍ଷମା ମାଗ, ପ୍ରଥମେ ତୁମ ଭାଇ ସହିତ ତୁମର ମୀମାଂସା କର, ତାପରେ ତୁମେ ମୋ ନିକଟକୁ ଆସ। ପ୍ରିୟ ବନ୍ଧୁ, ଆପଣ କ୍ରୋଧ କରିବା ସମୟରେ କ'ଣ କରନ୍ତି? କ୍ରୋଧ ଆପଣଙ୍କୁ ଲାଗିଲେ ଆପଣ କ'ଣ କରନ୍ତି? କ୍ରୋଧକୁ ଆପଣ କି ପ୍ରକାର ବ୍ୟବହାର କରନ୍ତି ସେ ବିଷୟରେ ସାବଧାନ ହୁଅନ୍ତୁ। ରାଗ ଲାଗିଲେ ଆପଣ କ'ଣ କରନ୍ତି? ସାଧାରଣତଃ ଆମେ ଯେତେବେଳେ ରାଗ ଲାଗେ ଆମେ ପାଣି ପିଇଥାଉ। ଆପଣ ଖାଇବା ସମୟରେ ଆପଣଙ୍କୁ ରାଗ ଲାଗୁ, ବା ଏହି କ୍ରୋଧ, ଏ ଦୁଇଟା ଏକା ରାଗ ଅଟେ। ଏହା ଆପଣଙ୍କର କୌଣସି ସ୍ୱାସ୍ଥ୍ୟରେ ଉନ୍ନତି ଆଣିନଥାଏ। ତେଣୁ ରାଗ ଲାଗିଲେ ଆପଣ ଯଥେଷ୍ଟ ପାଣି ପିଅନ୍ତୁ, ଯିଏକୁ ଶାନ୍ତ କରନ୍ତୁ, କାରଣ କ୍ରୋଧ କରିବା ସମୟରେ କହିନଥିବା କଥା ହିଁ ଉତ୍ତମ କଥା ଅଟେ। କ୍ରୋଧ କରିବା ସମୟରେ ନୀରବ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ଅପକାର କରିଛନ୍ତି, ସେ ଅପକାର କରିଥିବା ଲୋକମାନଙ୍କ ବିରୁଦ୍ଧରେ ଆପଣ ଅପକାର କରିବା ନିମନ୍ତେ ଯୋଜନା କରନ୍ତୁ ନାହିଁ, କାରଣ କ୍ରୋଧ ହତ୍ୟାକାରୀ। କ୍ରୋଧ ଆପଣଙ୍କୁ ବିନଷ୍ଟ କରିବ, କ୍ରୋଧ ଆପଣଙ୍କ ସମ୍ପର୍କକୁ ନଷ୍ଟ କରିବ। ଆପଣ କହିପାରନ୍ତି, ମୁଁ କେତେ ଥର କ୍ଷମା ଦେବି? ଯଦି ସେହି କଥା ପ୍ରଭୁ ଯୀଶୁ ଆପଣଙ୍କୁ କୁହନ୍ତି, ମୁଁ ତୋତେ କେତେ ଥର କ୍ଷମା ଦେବି, ଆପଣ କ'ଣ ବୋଲି କହିବେ? କେତେ ଥର କ୍ଷମା ଦେବେ? 7×70 ଥର। ଆପଣଙ୍କ ଶାଶୁ ସହିତ ପୁନର୍ମିଳିତ ହୁଅନ୍ତୁ, ଆପଣଙ୍କ ସହବିଶ୍ୱାସୀ ସହିତ ପୁନର୍ମିଳିତ ହୁଅନ୍ତୁ। ଯଦି ଆପଣ ଏଇଠି କ୍ଷମା ଦେଇପାରିବେ ନାହିଁ, ଏଠାରେ ଯଦି ଆପଣ ଏକାଠି ରହିପାରିବେ ନାହିଁ, ତାହେଲେ ଆପଣ କି ପ୍ରକାର ସ୍ୱର୍ଗକୁ ଯାଇପାରିବେ? ଅପକାର ବଦଳରେ ଅପକାର କରିବାରୁ ସାବଧାନ। ଆସନ୍ତୁ ଆମେ ସପ୍ତମରେ ଦେଖିବା, ଆମେ କେଉଁ ବିଷୟରେ ସଚେତନ ହେବା ଦରକାର, କେଉଁ ବିଷୟରେ ସାବଧାନ ହେବା ଦରକାର, କାରଣ ପ୍ରଭୁ ଚାହାନ୍ତି ଖ୍ରୀଷ୍ଟିଆନ ଏହି ବିଷୟଗୁଡ଼ିକରେ ସାବଧାନ ହେଉ। ଯଦି ଆପଣ ସାବଧାନ ହେବେ ନାହିଁ, କୌଣସି ସମୟରେ ଆପଣ ଫାନ୍ଦରେ ପଡ଼ିପାରନ୍ତି। ଯଦି ଆପଣ ସାବଧାନ ହେବେ ନାହିଁ, ହୁଏତ ଆପଣ ପତିତ ହୋଇପାରନ୍ତି। ସପ୍ତମ ବିଷୟ, ଯେଉଁ ବିଷୟରେ ଆପଣ ସାବଧାନ ହେବା ଦରକାର, 1 କରିନ୍ଥିୟ 10:12। ଏଠାରେ ଏହିପରି ଲେଖାଯାଏ, ହେଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥିନିମନ୍ତେ ସେ ସାବଧାନ ହେଉ। ପତନରୁ ସାବଧାନ ହୁଅନ୍ତୁ, ଆପଣ ଅନ୍ୟକୁ ଅନାନ୍ତୁ ନାହିଁ, ନିଜକୁ ଦେଖନ୍ତୁ। ସାଧାରଣତଃ ଅଧିକାଂଶ ସମୟରେ ଆମେ ଅନ୍ୟ ବିଷୟରେ ଚିନ୍ତା କରୁ, ଅନ୍ୟ ବିଷୟରେ ଆମମାନଙ୍କ ସମୟ ଅତିବାହିତ କରୁ, କିନ୍ତୁ ଆମେ ନିଜ ବିଷୟରେ କେବେ ଚିନ୍ତା କରିନଥାଉ। ଆଜି ସମୟ ଆସିଛି ଆପଣ ନିଜ ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣ ସାବଧାନ ହେବେ ନାହିଁ, ଆପଣ ସଚେତନ ହେବେ ନାହିଁ, ହୁଏତ ଆପଣ ଫାନ୍ଦରେ ପଡ଼ିପାରନ୍ତି, ହୁଏତ ଆପଣ ପାପରେ ପଡ଼ିପାରନ୍ତି। ଆପଣ ଅନ୍ୟକୁ ଦେଖନ୍ତୁ ନାହିଁ, ନିଜକୁ ଦେଖନ୍ତୁ। ଯେତେବେଳେ ମୁଁ ଅନ୍ୟକୁ ଦେଖେ, ତାହାର ଭୁଲ ତ୍ରୁଟି ମୁଁ ଦେଖିପାରେ, କିନ୍ତୁ ଯେତେବେଳେ ମୁଁ ନିଜକୁ ଦେଖେ, ସେହି ସମୟରେ ମୋର ଭୁଲ ଦେଖିପାରେ। କିନ୍ତୁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ,
ଆପଣଙ୍କୁ ଯଦି ଭଲ ଭାବରେ ଦେଖିବା ପାଇଁ ଚାହାନ୍ତି, ଆପଣଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହାନ୍ତି, ଆପଣ ପ୍ରଭୁଙ୍କ ଆଡ଼କୁ ଟିକେ ଅନାନ୍ତୁ। ସାଧାରଣତଃ ଆମେ ଆମର ସ୍ୱାସ୍ଥ୍ୟ, ଆମର ପଦବୀ, ଆମର ଶିକ୍ଷା, ଆମର ଧନ ସମ୍ପତ୍ତି, ଆମ ସମ୍ପର୍କ, ଏଗୁଡ଼ିକ ସମ୍ପର୍କରେ ଆମେ ସଚେତନ ହୋଇଥାଉ, କିନ୍ତୁ ନିଜ ସମ୍ପର୍କରେ ଆମେ ସଚେତନ ନୁହଁ। ଥରେ ଆପଣ ପ୍ରଭୁଙ୍କ ଆଡ଼କୁ ଅନାନ୍ତୁ, ଆପଣଙ୍କ ଦୃଷ୍ଟିଭଙ୍ଗୀ ବଦଳିଯିବ। ଯିଶାଇ ପୁସ୍ତକ ଯଦି ଆପଣ ପଢ଼ିବେ, ତା'ର ପାଞ୍ଚ ଅଧ୍ୟାୟ ପର୍ଯ୍ୟନ୍ତ ଯିଶାଇ ଭାବବାଦୀ ଅନ୍ୟମାନଙ୍କ ସମ୍ପର୍କରେ ଆଲୋଚନା କରୁଛନ୍ତି, ଅନ୍ୟମାନଙ୍କ ଜୀବନ ବିଷୟରେ ତର୍ଜମା କରୁଛନ୍ତି, ଅନ୍ୟମାନଙ୍କୁ ସମୀକ୍ଷା କରୁଛନ୍ତି, ଆଉ ସେମାନଙ୍କ ସମ୍ପର୍କରେ ପ୍ରଭୁଙ୍କୁ ଅଭିଯୋଗ କରୁଛନ୍ତି। କିନ୍ତୁ ଯିଶାଇ ତାଙ୍କର ଛଅ ଅଧ୍ୟାୟରେ ଆମେ ଦେଖୁଛୁ, ପାଞ୍ଚ ପଦରେ ଯେତେବେଳେ ସେ ପ୍ରଭୁଙ୍କୁ ଦେଖୁଛନ୍ତି ଗୋଟେ ଉଚ୍ଚ ଆଉ ଗୋଟେ ଉନ୍ନତ ସିଂହାସନରେ, ଯେତେବେଳେ ସେ ଧର୍ମମୟ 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 ଏଇ କଥା ଶୁଣୁଛନ୍ତି, ସେ ନିଜକୁ କହୁଛନ୍ତି, ହାୟ ମୁଁ ବିନଷ୍ଟ ହେଲି, କାରଣ ସେ ପବିତ୍ର ପରମେଶ୍ୱରଙ୍କର ଦର୍ଶନ ପାଇଛନ୍ତି। ଆଇବଙ୍କ ସମ୍ପର୍କରେ ଆଇବଙ୍କ ପୁସ୍ତକର ପ୍ରାରମ୍ଭରେ ଲେଖାଯାଏ ଯେ ସେ ମନୁଷ୍ୟ ସିଦ୍ଧ ସରଳ ପରମେଶ୍ୱର ଭୟକାରୀ କୁକ୍ରିୟା ତ୍ୟାଗୀ ଥିଲେ। କିନ୍ତୁ ଶେଷ ଅଧ୍ୟାୟ ଆଡ଼କୁ ଲେଖାଯାଏ ଯେତେବେଳେ ଆୟୁବ ପରମେଶ୍ୱରଙ୍କୁ ଦେଖୁଛନ୍ତି, ଆୟୁବ ତା'ର 42 ପାଞ୍ଚ ପଦରେ ଲେଖାଯାଏ, ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି, ମାତ୍ର ଏବେ ମୋର ଚକ୍ଷୁ ତୁମ୍ଭକୁ ଦେଖିଅଛି, ଏହେତୁ ମୁଁ ଆପଣାକୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ପ୍ରିୟମାନେ, ପ୍ରଭୁଙ୍କୁ ଦେଖିଲେ ଆପଣଙ୍କର ଦୃଷ୍ଟିଭଙ୍ଗୀ ବଦଳିଯିବ। ପିତରଙ୍କ ସମ୍ପର୍କରେ ମଧ୍ୟ ଠିକ୍ ସେହିପରି, ପିତର ଯୀଶୁଙ୍କୁ ଭିନ୍ନ ଭାବରେ ଦେଖୁଥିଲେ, କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ସେ ଅତି ନିକଟରେ ଦେଖିଲେ, ଲୁକ 5 ତା'ର 8 ଲେଖାଯାଏ, ସିମନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, ତେଣୁ ମୁଁ ଜଣେ ପାପୀ ମନୁଷ୍ୟ। ପ୍ରଭୁଙ୍କୁ ଦେଖିଲେ ଆପଣଙ୍କର ଦୃଷ୍ଟିଭଙ୍ଗୀ ବଦଳିଯିବ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣ ଅନ୍ୟ କାହାରିକୁ ଦେଖନ୍ତୁ ନାହିଁ, ଆପଣ ନିଜକୁ ଦେଖନ୍ତୁ। ଆପଣ ହୁଏତ ଅନ୍ୟକୁ ସାକ୍ଷାତ କରିଛନ୍ତି, ଆପଣ ନିଜେ ଆଜି ନିଜକୁ ସାକ୍ଷାତ କରନ୍ତୁ, ନିଜ ସହିତ କଥା ହୁଅନ୍ତୁ। ପ୍ରଥମ ରାଜାବଳୀ 19:4 ଏଠାରେ ଲେଖାଯାଏ ଏଲିଓଙ୍କ ବିଷୟରେ, ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରୁ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କ ଠାରୁ ଭଲ ନୁହେଁ। ଏଠାରେ ଆମେ ଦେଖୁ ଏଲିଓ, ଯାହାଙ୍କୁ ଆମେ ଏତେ ଗୁରୁତ୍ୱ ଦେଉ, ଯେତେବେଳେ ସେ ଆପଣା ପୂର୍ବପୁରୁଷମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଦେଖିଲା ପରେ ସେ ଜାଣିପାରୁଛନ୍ତି, ମୁଁ ସେମାନଙ୍କ ଠାରୁ ଭଲ ନୁହେଁ। ମୋର ପ୍ରିୟମାନେ, ଅଧିକାଂଶ ସମୟରେ ଆମେ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରିଥାଉ, କିନ୍ତୁ ଆପଣ ଖ୍ରୀଷ୍ଟଙ୍କୁ ଦେଖନ୍ତୁ, ଈଶ୍ୱରଙ୍କୁ ଦେଖନ୍ତୁ, ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଆପଣ ଜାଣିଯିବେ। ଲୁକ 18 ଆମେ ଗୋଟେ ବିଷୟ ଦେଖୁ, 2 ବ୍ୟକ୍ତି ପ୍ରାର୍ଥନା କରିବା ନିମନ୍ତେ ଯାଉଛନ୍ତି, ଜଣେ କରଗ୍ରାହୀ ଆଉ ଜଣେ ଫାରୁସି। ଲୁକ 18:13 ଲେଖାଯାଏ ଯେ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କାରଣ ସେ ଜାଣେ ଯେ ସ୍ୱର୍ଗରେ ଜଣେ ପବିତ୍ର ପରମେଶ୍ୱର ଅଛନ୍ତି। ଏ କଥା ଫାରୁସି ଜାଣିନାହିଁ। ମୋର ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ହୁଏତ ଅନ୍ୟମାନଙ୍କୁ ସାକ୍ଷାତ କରିଛନ୍ତି, ଆଜି ଥରେ ଈଶ୍ୱରଙ୍କୁ ସାକ୍ଷାତ କରନ୍ତୁ, ଆପଣ ନିଜକୁ ଜାଣିପାରିବେ, ଆପଣ ନିଜର ପତନ ଠାରୁ ସାବଧାନ ହୁଅନ୍ତୁ। ମୁଁ ଆଜି ଆପଣମାନଙ୍କୁ 7 ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିଲି, ଯେଉଁ ବିଷୟଗୁଡ଼ିକରେ ଆପଣ ସଚେତନ ହେଲେ ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ଜୀବନ କାଟିପାରିବେ, କାରଣ ପ୍ରଭୁ ଚାହାନ୍ତି ଖ୍ରୀଷ୍ଟିଆନ ସାବଧାନର ସହିତ ତା'ର ଜୀବନଯାପନ କରୁ। ଖ୍ରୀଷ୍ଟିଆନମାନେ ମନେ ରଖନ୍ତୁ, ଆପଣ ଏହି ଜଗତ ନିମନ୍ତେ ହିଁ ଜୀବନ କାଟୁନାହାନ୍ତି, ଜଗତର ଜୀବନଯାତ୍ରାରେ ଆପଣ ଅନନ୍ତକାଳ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ଆପଣଙ୍କର ଏହି ଅସାବଧାନତା ଆପଣଙ୍କୁ ଅନନ୍ତକାଳରୁ ବଞ୍ଚିତ କରିବ ନାହିଁ ତ? ଆଜି ସେ 7 ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆପଣ ପୁଣି ଥରେ ଚିନ୍ତା କରିକି ଦେଖନ୍ତୁ, କାରଣ ପ୍ରଭୁ ଚାହାନ୍ତି ଆପଣ ସାବଧାନ ରୁହନ୍ତୁ। ଆପଣଙ୍କର ଅସାବଧାନତା ଆପଣଙ୍କର ବିନାଶର କାରଣ ହୋଇପାରେ। ଆସୁ ଆଜି ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁ, ପୁଣି ଆପଣା ଆପଣା ବିଷୟରେ ସଚେତନ ହଉ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରାର୍ଥନାର ସହିତ ନିଜକୁ ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ ସମର୍ପଣ କରନ୍ତୁ,
ସାବଧାନ ହୁଅନ୍ତୁ। ଯଦି ସାବଧାନ ହେବେ ନାହିଁ ଆପଣ ପ୍ରମାଦରେ ପଡ଼ିବେ, ଯଦି ଆପଣ ସାବଧାନ ହେବେ ନାହିଁ ଆପଣ ପତିତ ହେବେ, ଯଦି ଆପଣ ସାବଧାନ ହେବେ ନାହିଁ ଆପଣ ଭ୍ରାନ୍ତ ଶିକ୍ଷାରେ ପଡ଼ିବେ, ଯଦି ଆପଣ ସାବଧାନ ହେବେ ନାହିଁ ଆପଣ ଆପଣା ପାପରେ ରହିବେ। ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆଜି ଗୋଟିଏ ସଠିକ୍ ସିଦ୍ଧାନ୍ତ ନେବା ନିମନ୍ତେ ଯେପରି ଆଜି ପରଠାରୁ ଆପଣମାନେ ସାବଧାନତା ସହିତ ଜୀବନଯାପନ କରିପାରିବେ, ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ମନୋନୀତ ଦାସ ଆଚାର୍ଯ୍ୟ ସୁଦୀପ୍ତ କୁମାର ଦାସ ଅଛନ୍ତି, ସେ ଆମମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ ତୁମ ନାମର ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ସୁଯୋଗ ପାଇଁ, ଆଜିର ଏହି ବିଶେଷ ସମୟ ନିମନ୍ତେ ଆମମାନେ ତୁମର ଧନ୍ୟବାଦ ଦେଉଛୁ। ପ୍ରଭୁ ତୁମେ ଆମମାନଙ୍କୁ ସୁଯୋଗ ଦେଲ ଆଜିର ଏହି ଖ୍ରୀଷ୍ଟିଆନ ଜଗତ ପାଇଁ ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ। ପ୍ରଭୁ ତୁମେ ଆମମାନଙ୍କୁ ଯେଉଁ ସୁନ୍ଦର ସୁଯୋଗ ଦେଇଛ ସେଥିପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଯେପରି ଆଜିର ଏହି ଖ୍ରୀଷ୍ଟିଆନ ଯେପରି ନିଜକୁ ସାବଧାନ କରିପାରିବ ତୁମେ ଦୟାକରି ଅନୁଗ୍ରହ କର। ବିଶେଷ ଭାବରେ ଆମମାନେ ପ୍ରାର୍ଥନା କରୁଛୁ ଯେପରି ଆଜିର ଏହି ଖ୍ରୀଷ୍ଟିଆନ ଦୁଷ୍ଟ ଲୋକମାନଙ୍କ ଠାରୁ ନିଜକୁ ସାବଧାନ କରିପାରିବ, ସେଥିପାଇଁ ପ୍ରଭୁ ତୁମ ନିକଟରେ ଆମମାନେ ପ୍ରାର୍ଥନା କରୁଛୁ ଯେପରି ଏହି ଖ୍ରୀଷ୍ଟିଆନ ସମସ୍ତ ପ୍ରକାର ଲୋଭରୁ ନିଜକୁ ରକ୍ଷା କରିପାରେ, ସମସ୍ତ ପ୍ରକାର ଜଗତର ପ୍ରଲୋଭନ ମଧ୍ୟରୁ ନିଜକୁ ଯେପରି ପୃଥକ୍ କରିପାରେ, ତୁମେ ଦୟାକରି ଏଇ ଖ୍ରୀଷ୍ଟିଆନ ଜଗତକୁ ତୁମେ ରକ୍ଷା କର ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ। ପ୍ରଭୁ ଯେପରି ଆଜିର ଏହି ଜଗତ ତୁମଠାରୁ ସମସ୍ତ ଆଶୀର୍ବାଦ ପାଇଲା ପରେ ଯେପରି ତୁମକୁ ଭୁଲି ନଯାଏ, ତୁମର ସେହି ପ୍ରେମକୁ ପାଶରି ନଯାଏ, ସେଥିପାଇଁ ଆମମାନେ ତୁମ ନିକଟରେ ପ୍ରାର୍ଥନା ମଧ୍ୟ କରୁଛୁ। ଏହି ସମୟରେ ମଧ୍ୟ ବିଶେଷ ଭାବରେ ଆଜିର ଏହି ଜଗତରେ ଯେଉଁ ଭଣ୍ଡ ଶିକ୍ଷକ ପାଳକ ପ୍ରଚାରକମାନେ ପ୍ରଭୁ ଯେଉଁ ପ୍ରକାର ଭାବରେ ଆଜିର ଏହି ପ୍ରଭୁ ଖ୍ରୀଷ୍ଟିଆନ ଜଗତକୁ ବିଭିନ୍ନ ପ୍ରକାର ଭାବରେ ପ୍ରତାରଣା ମଧ୍ୟରେ ସେମାନଙ୍କୁ ପକାଉଛନ୍ତି, ସେ ସବୁରୁ ଯେପରି ଏ ଖ୍ରୀଷ୍ଟିଆନ ନିଜକୁ ରକ୍ଷା କରିପାରିବ ତୁମେ ବିଶେଷ ଭାବରେ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ଏହି ଜଗତର ସମସ୍ତ ପ୍ରକାର ପତନରୁ ତୁମେ ଆମମାନଙ୍କୁ ଓ ପ୍ରଭୁ ଏଇ ଖ୍ରୀଷ୍ଟୀୟ ସମାଜକୁ ତୁମେ ରକ୍ଷା କର ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ, ଯେପରି ଏଇ ଖ୍ରୀଷ୍ଟିଆନ ଅପକାର ବଦଳରେ ଅନ୍ୟର ଅପକାର ନ କରି ବରଂଚ ପ୍ରଭୁ ତୁମର ବାକ୍ୟ ଅନୁସାରେ ପରର ଯେପରି ଉପକାର କରିବା ପାଇଁ ସମର୍ଥ ହୋଇପାରେ ପ୍ରଭୁ ତୁମେ ଦୟାକରି ଅନୁଗ୍ରହ କର, ଯେପରି ଆମମାନେ ବିଶେଷ ଭାବରେ ସାବଧାନ ହଉ, ଯେପରି ତୁମର ସେଇ ଆଗାମୀ ସେଇ ରାଜ୍ୟରୁ ଯେପରି ଆମମାନେ ବଞ୍ଚିତ ନ ହଉ, ନିଜକୁ ଯେପରି ସେଇ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିପାରୁ ତୁମେ ଆମମାନଙ୍କୁ ସେହି ପ୍ରକାର ଭାବରେ ପ୍ରଭୁ ନିଜ ନିଜ ବିଷୟରେ ଚିନ୍ତିତ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ହଁ ପ୍ରଭୁ, ବିଶେଷ ଭାବରେ ଏହି ସମୟ ଏହି ସୁଯୋଗ ପାଇଁ ଆମମାନେ ଧନ୍ୟବାଦ ଦେଉଛୁ ପ୍ରଭୁ, ଯେପରି ନିଜ ନିଜ ବିଷୟରେ ଆମମାନେ ପ୍ରତ୍ୟେକ ଯେପରି ନିଜର ସମସ୍ତ ଅଭ୍ୟାସ ଗୁଡ଼ିକରୁ ନିଜର ସମସ୍ତ ପ୍ରକାର ବିଷୟ ଗୁଡ଼ିକରୁ ନିଜକୁ ଆମମାନେ ଯେପରି ପୃଥକ୍ କରିପାରୁ ତୁମେ ଆମମାନଙ୍କୁ ସାହାଯ୍ୟ କର, ଏବଂ ତୁମ ଉପରେ ନିର୍ଭର କରି ତୁମର ଆଗମନକୁ ଯେପରି ଆମମାନେ ଅପେକ୍ଷା କରି ନିଜକୁ ପ୍ରସ୍ତୁତ କରିବା ପାଇଁ ଆମମାନେ ସମର୍ଥ ହଉ ତୁମେ ଆମମାନଙ୍କୁ ଅନୁଗ୍ରହ କର। ଧନ୍ୟବାଦ ପ୍ରଶଂସା ଗୌରବ ସମ୍ଭ୍ରମ ସ୍ତୁତି ବନ୍ଦନା ଯୁଗେଇ ଯୁଗେ ତୁମର ହଉ। ନାଜରିତୀୟ ପବିତ୍ର ପ୍ରିୟ ପ୍ରଭୁ ଯୀଶୁ, ତୁମ ନାମରେ ଏଇ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଏହିପରି ବିଭିନ୍ନ ପ୍ରସଙ୍ଗମୂଳକ ଈଶ୍ୱରଙ୍କ ବାକ୍ୟ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କର ଦାସମାନଙ୍କ ମୁଖରୁ ଆପଣମାନେ ଶୁଣିପାରିବେ ସିଡ଼ି ମାଧ୍ୟମରେ। ଯଦି ଆପଣମାନେ ଏହି ସିଡ଼ିର ଅନ୍ୟ ପ୍ରସଙ୍ଗଗୁଡ଼ିକ ଶୁଣିବା ନିମନ୍ତେ ଆଗ୍ରହୀ, ତେବେ ଆମକୁ 9778355537 ଅବା 9933।